जय जगन्नाथ फ्रेंड्स, डिस्कस करिबा जीके सीरीज सेट टू मेनली फोकस करिछि आपणंकर सीजीएल मेंस आउ आरआई एग्जाम को। सो वीडियो को भलो भाबरे देखो। देन सबटु इम्पोर्टेंट कथा कहि रखुछि, मेंबरशिप कथा केही एबे जॉइन होवंतु नै, ताकु एथि पई ऑन करनी कि कोनोसी नुवा वीडियो आसीबो सेमदी किछि नै। मोनेटाइज बंद थला 3-4 मास हम, तो मुझे पुणी रीअप्लाई करके सेटा ऑटोमेटिक ऑन हो। ओके, तो जेहेतु आगु मेंबरशिप थी तो से ऑन हो ना कि मुझे किसी नुआ भिड आणवी, और जदि भी आने से जना पड़ नोटिफिकेशन आपको पल। ओके, तो जॉइन हूँ ना, जॉइन हेले अजथा आपणकर ही पैसा वेस्ट हे। देख, फर्स्ट वन, इंडिया हाज व्हिच टाइप ऑफ गवर्नमेंट, दैट इज पार्लियामेंट्री फॉर्म ऑफ गवर्नमेंट बा कैबिनेट गवर्नमेंट मध्ये कही पारिबे। पार्लियामेंट्री फॉर्म ऑफ गवर्नमेंट कोठ आसी छी, आपनकर यूके रु आसी छी, कोठ आसी छी यूके रु आसी छी। ओके, एतिय क्लियर है। तीनटा जिनस आपन निहाती जानिथिबे, गोटे होची सोवरेन, गोटे होची रिपब्लिक, आउट होची डेमोक्रेटिक, आउट होची डेमोक्रेटिक। सोवरेन मीन्स सार्वभौमित्व, निज देशर जहाँ माने कौन इंटरनल मैटर हो बा एक्सटर्नल मैटर ताकु से इंडिजिनियसली कंट्रोल करिवो, सेटा ला सोवरेन। निज देशर जहाँ भी घटना होची निजे ही ताकु बुझिवो, अन्य देश सेतरे मुंड खेळिबे नाही। ओके, इंटरवेन करिबे नाही। रिपब्लिक माने निजर जे हेड रहिला, देशर जे गवर्नमेंट रो हेड रहिला, सर्वोच्च स्तर रे जे बसिला, से कोनोसी ना कोनोसी इलेक्ट हेकि जाइथबो, कोनोसी भी माने मोनार्क रु आसी नथबो, राजा शासन रु ତାଙ୍କର ହେରିଡିଟାରୀ ନଥିବ, ସିଏ ହେଲା ରିପବ୍ଲିକ। ଆମର ରିପବ୍ଲିକ କ'ଣ, କାରଣ ଆମର ପ୍ରେସିଡେଣ୍ଟ କ'ଣ ହେଉଛନ୍ତି, ବଛା ହେଉଛନ୍ତି, ପ୍ରେସିଡେଣ୍ଟ ବଛା ହେଉଛନ୍ତି, ସେ ଡିରେକ୍ଟ ହୁଅନ୍ତୁ ବା ଇନ୍ଡାଇରେକ୍ଟ ଇନ୍ଡାଇରେକ୍ଟ ହୁଅନ୍ତୁ, ଆମର ଇନ୍ଡାଇରେକ୍ଟ ବଛା ହେଉଛନ୍ତି, ତ ରିପବ୍ଲିକ କଣ୍ଟ୍ରି। ଡେମୋକ୍ରାଟିକ, ଲୋକମାନେ ଭୋଟ ଦେଲେ ସେଇଟା ହେଲା ଡେମୋକ୍ରାଟିକ କଣ୍ଟ୍ରି। ହଁ, ଆମର ଯେଉଁମାନେ ରିପ୍ରେଜେଣ୍ଟେଟିଭ ଗଲେ ସେମାନଙ୍କୁ ଭୋଟ ଦେଇକରି ବଛା ଗଲା। ଆଡଲ୍ଟ ଫ୍ରାଞ୍ଚାଇଜ ଆର୍ଟିକଲ କେତେ, 326 ଆଡଲ୍ଟ ଫ୍ରାଞ୍ଚାଇଜ। ତ ଇଣ୍ଡିଆ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, रिपब्लिक कंट्री, सोवन कंट्री। यूके कौन, यूके हूँ आपंकर डेमोक्रेटिक कंट्री, कारण लोक मैंने बाछुं क्या प्राइम मिनिस्टर को, किंतु रिपब्लिक नुहे, रिपब्लिक नुहे। कहीं रिपब्लिक नुहे, कारण तर हेड गला, हेड किए अच्छा चार्ल्स थ्री, राजा चार्ल्स थ्री, से गोटे रिपब्लिक कंट्री नुहे। क्लीयर है, रिपब्लिक कौन, डेमोक्रेटिक कौन, सोवरेन कौन। अच्छा, डेमोक्रेटिक इंडिया हूँ गोटे डेमोक्रेटिक कंट्री, कौ प्रकार डेमोक्रेटिक, डायरेक्ट ना इनडायरेक्ट, ये हूँ इनडायरेक्ट डेमोक्रेटिक। आप माइंड आस, इनडायरेक्ट डेमोक्रेसी कौन, इनडायरेक्ट डेमोक्रेसी माने आमर लोक माने, आमर टोटल केते हेले 543 सीट। ओके, 543 सीट कौट जी पार्लियामेंट को, पार्लियामेंट को। ओके, सेटा तो पार्लियामेंट्री फॉर्म ऑफ गवर्नमेंट, आमर कौन हो जो पार्टी मेजोरिटी हासिल करुच्चे से तार गवर्नमेंट फॉर्मेशन करुच्चे। ओके, होमोजेनिटी रोचे पार्लियामेंट्री फॉर्म ऑफ गवर्नमेंट, होमोजेनिटी रोचे। अच्छा, तो पढ़ी पचर पढ़े इनडायरेक्ट डेमोक्रेसी कौन बुझा, जो गोटे गोटे कन्स्टिट्युएन्सी रु लोक थे से तरफ कौन जड़े मात्र कौन रिप्रेजेंटेटिव होकर जाऊँ पार्लियामेंट को, तो से लोक मैंने डायरेक्ट पार्टिसिपेट करूना। आमर जो पार्लियामेंट रे जो ल बनुची बा जो डिस्कसन होती लोक मैंने डायरेक्ट से पार्टिसिपेट कर ना, लोक मैंने डायरेक्ट पार्टिसिपेसन करूना, रिप्रेजेंटेटिव जाऊँ जड़े जड़े रिप्रेजेंटेटिव गले, 543 रिप्रेजेंटेटिव गले, तो से कहला कौन इनडायरेक्ट डेमोक्रेसी। बुझीगला ना, बुझीगला ना, इनडायरेक्ट डेमोक्रेसी इंडिया कहीं, कारण इंडिया कौन रिप्रेजेंटेटिव पठाऊ, तो एमती भी कहींपर जो इंडिया जो डेमोक्रेसी कौ प्रकार डेमोक्रेसी ना रिप्रेजेंटेटिव डेमोक्रेसी। बुझीगला, इंपोर्टेंट टर्म आपको मन रखु, इनडायरेक्ट डेमोक्रेसी ना रिप्रेजेंटेटिव डेमोक्रेसी इंडिया, इतना क्लियर है। अच्छा, पार्लियामेंट्री फॉर्म ऑफ गवर्नमेंट कौन, प्रेसिडेंशियल फॉर्म ऑफ गवर्नमेंट कौन, प्रेसिडेंशियल फॉर्म ऑफ गवर्नमेंट ये मन रखा, आपको डिफरेंस देदे आप आराम से जानते। ओके, प्रेसिडेंशियल फॉर्म ऑफ गवर्नमेंट एथिरे कौन हम, प्रेसिडेंट हेड रहिबो, प्रेसिडेंट हेड रहिबो। आपण कहे आमर भी तो हेड, हाँ आमर हेड प्रेसिडेंट हेड रोचान, कहार ये हूँ नोमिनाल हेड, माने नाम को मात्र ये हूँ हेड, किंतु आमर रियल हेड किए गवर्नमेंट रो रियल हेड हूँ किए, सी हूँ प्राइम मिनिस्टर, प्राइम मिनिस्टर, किंतु प्रेसिडेंट प्रेसिडेंशियल जोटी फॉर्म ऑफ गवर्नमेंट सेठिकार गवर्नमेंट रो आउ आपणकर स्टेट रो कंट्री रो हेड किए गवर्नमेंट एंड स्टेट,
ବା କଣ୍ଟ୍ରିର ହେଡ୍ କିଏ ରହିବେ, ପ୍ରେସିଡେଣ୍ଟ, ବୁଝିଗଲା। ଏଠି ଆମର ପ୍ରେସିଡେଣ୍ଟ ହେଉଛନ୍ତି କ'ଣ, ଷ୍ଟେଟ୍ର ହେଡ୍, ଷ୍ଟେଟ୍ ମାନେ କଣ୍ଟ୍ରି, ଷ୍ଟେଟ୍ ମାନେ ଏଠି କଣ୍ଟ୍ରିକୁ ବୁଝାଉଛି, ଷ୍ଟେଟ୍ର ହେଡ୍ କହିଲେ ପ୍ରେସିଡେଣ୍ଟ। କିନ୍ତୁ ଗଭର୍ଣ୍ଣମେଣ୍ଟର ରିଏଲ୍ ହେଡ୍ କିଏ, ପ୍ରାଇମ୍ ମିନିଷ୍ଟର, ଭଲ ଭାବରେ ବୁଝନ୍ତୁ ଜିନିଷକୁ କ'ଣ। ଓକେ, ଏଠି ପ୍ରେସିଡେଣ୍ଟ କ'ଣ ହେଉଛନ୍ତି ନା, ଡିରେକ୍ଟଲି ଇଲେକ୍ସନ୍ରେ ଠିଆ ହେଉଛନ୍ତି ବା ଡିରେକ୍ଟଲି ଇଲେକ୍ଟେଡ଼୍ ହେଉଛନ୍ତି, ଇଲେକ୍ଟେଡ଼୍ ଡିରେକ୍ଟଲି। କିନ୍ତୁ ଆମର ଏଠି କ'ଣ ହେଉଛନ୍ତି, ପ୍ରେସିଡେଣ୍ଟ ଇନ୍ଡାଇରେକ୍ଟଲି ଇଲେକ୍ଟେଡ଼୍ ହେଉଛନ୍ତି, ବୁଝି ହେଉଛି ନା ନାହିଁ। ଡିଫରେନ୍ସ ଜାଣିଲେ ହିଁ ଆପଣ ଜିନିଷଟାକୁ ବୁଝିପାରିବେ, ନହେଲେ ବୁଝିବା ଟିକେ କଷ୍ଟ ହେବ। ପ୍ରେସିଡେନ୍ସିଆଲ ଇଲେକ୍ସନ୍ରେ ତାଙ୍କର ପ୍ରେସିଡେଣ୍ଟ ହେଉଛି ହେଡ଼, ବୁଝି ହେଉଛି। କିନ୍ତୁ ଆମର ପାର୍ଲାମେଣ୍ଟରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ ହେଡ଼ କିଏ ରହୁଛନ୍ତି ନା, ପ୍ରାଇମ୍ ମିନିଷ୍ଟର ହେଡ଼ ରହୁଛନ୍ତି, ଏତିକି କ୍ଲିୟର ହେଇଗଲେ। ପ୍ରାଇମ୍ ମିନିଷ୍ଟର ହେଡ଼ ରହୁଛନ୍ତି, ପ୍ରେସିଡେଣ୍ଟ ହେଡ଼ କେଉଁ ପ୍ରକାର ହେଡ଼ ରହୁଛନ୍ତି ନା, ନୋମିନାଲ ହେଡ଼, ନାମକୁ ମାତ୍ର, ଖାଲି ଯାହା ବିଲ୍ ସାଇନ୍ କରିବେ, କିନ୍ତୁ କାମ କିଏ ତୁଲେଇବ, ଗଭର୍ଣ୍ଣମେଣ୍ଟକୁ କିଏ ବୁଝିବ, ସିଏ ହେଲା ପ୍ରାଇମ୍ ମିନିଷ୍ଟର, ବୁଝିଗଲା। ଏବଂ ଆମର ଇନ୍ଡାଇରେକ୍ଟଲି ବଛା ହେଉଛନ୍ତି କିଏ, ପ୍ରେସିଡେଣ୍ଟ, କିନ୍ତୁ ଆମର ଡାଇରେକ୍ଟଲି ଇଲେକ୍ଟେଡ଼୍ ହେଉଛନ୍ତି କିଏ, ପ୍ରେସିଡେଣ୍ଟ। ଓକେ, ଦେନ୍ ଆମର ଯେଉଁ ଲେଜିସ୍ଲେଚର ରହିଲା, ଲେଜିସ୍ଲେଚର ମାନେ ଆପଣଙ୍କର ପାର୍ଲାମେଣ୍ଟ କଥା କୁହନ୍ତୁ, ଲୋକସଭା ରାଜ୍ୟସଭା, ଲୋକସଭା ଆଉ ରାଜ୍ୟସଭା, ଏଇ ଯେଉଁ ଲେଜିସ୍ଲେଚରରୁ, ଲେଜିସ୍ଲେଚରରୁ କିଏ ବଛା ହେଲା ନା, କ୍ୟାବିନେଟ୍ ବଛା ହେଲା, ବା ଏମାନଙ୍କୁ କୁହାଗଲା ଏକ୍ଜିକ୍ୟୁଟିଭ, ଏକ୍ଜିକ୍ୟୁଟିଭ। ଓକେ, କେଉଁଠୁ ବାହାରିଲେ ଏଇ ଯେଉଁ ଏକ୍ଜିକ୍ୟୁଟିଭଟା, କେଉଁଠୁ ବାହାରିଲେ ନା, ଲେଜିସ୍ଲେଚରରୁ ବାହାରିଲେ। ତା ମାନେ ଏଇ ମାନେ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ହେଉଛି ପାର୍ଲାମେଣ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟର, କ'ଣ ନା, ଏକ୍ଜିକ୍ୟୁଟିଭ ଆର୍ ରେସ୍ପନ୍ସିବଲ ଟୁ ଲେଜିସ୍ଲେଚର। ଓକେ, ଏକ୍ଜିକ୍ୟୁଟିଭ ଆର୍ ରେସ୍ପନ୍ସିବଲ ଟୁ ଲେଜିସ୍ଲେଚର। ଓକେ, କ୍ଲିଅର, ବୁଝିଗଲା। ଏକ୍ଜିକ୍ୟୁଟିଭ ମାନେ ଯେଉଁମାନେ କ'ଣ କଲେ, ଲକୁ ଏକ୍ଜିକ୍ୟୁଟ କଲେ, ତ ସେମାନେ କ'ଣ କରିବେ, ରେସ୍ପନ୍ସିବଲ ବା ଆକାଉଣ୍ଟେବୁଲ ବା ଆନ୍ସରେବୁଲ ଟୁ କାହାକୁ, ଲେଜିସ୍ଲେଚର। ତା ମାନେ ଲେଜିସ୍ଲେଚର ଯେଉଁମାନେ ଗଲେ, ଏମ୍ପି ଯେଉଁମାନେ ଗଲେ, ଏମାନେ ଯାହା କ୍ୱେଶ୍ଚିନ୍ ପଚାରିବେ ମିନିଷ୍ଟର ମାନଙ୍କୁ, ଏକ୍ଜିକ୍ୟୁଟିଭ ମାନେ କେଉଁ ମାନେ, କ୍ୟାବିନେଟ୍ ମାନେ, ଏକ୍ଜିକ୍ୟୁଟିଭ କହିଲେ କ୍ୟାବିନେଟ୍ ମାନେ ଯେଉଁମାନେ ମିନିଷ୍ଟର ରହିଲେ, କାଉନସିଲ ମିନିଷ୍ଟର ରହିଲେ, ତ ଏମାନେ ଯେଉଁମାନେ କ୍ୱେଶ୍ଚିନ୍ ପଚାରିବେ ଲେଜିସ୍ଲେଚର ମାନେ, ଏମ୍ପି ମାନେ, ତ ଏମାନେ କ'ଣ ଆକାଉଣ୍ଟେବୁଲ, ଏକ୍ଜିକ୍ୟୁଟିଭ ସାର୍ ରେସ୍ପନ୍ସିବଲ, ଆକାଉଣ୍ଟେବୁଲ, ଅଦରୱାଇଜ୍ ୟୁ କ୍ୟାନ୍ ସେ ଆନ୍ସରେବୁଲ। ଓକେ, ଏମାନେ ଆନ୍ସରେବୁଲ, ଆନ୍ସର ଦେବାକୁ ବାଧ୍ୟ। ଓକେ, ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ ମନେ ରଖନ୍ତୁ, ଯେ ଆର ଯେଉଁ ଟର୍ମଟା ରହିଲା ଫିକ୍ସ, ଆମେ ୟୁଏସ୍ଏ କଥା ନେବା, ୟୁଏସ୍ଏରେ କ'ଣ 4 ବର୍ଷ ତାଙ୍କର ପ୍ରେସିଡେଣ୍ଟ ଇଲେକ୍ସନ୍, କ'ଣ 4 ବର୍ଷ ପାଇଁ। ଆମର କ'ଣ ହେଉଛି, ଯେଉଁ ପାର୍ଲାମେଣ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ହେଡ୍ କିଏ ରହିଲେ, ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର କୌଣସି ଫିକ୍ସ ଟର୍ମ ନାହିଁ। ଆପଣ କହିବେ 5 ବର୍ଷ କ'ଣ ଟେନୁଅର, ଆମର ପ୍ରାଇମ୍ ମିନିଷ୍ଟର ପାଇଁ ଟେନୁଅର ହେଉଛି 5 ବର୍ଷ, କିନ୍ତୁ ସେଇଟା ହେଉଛି ମ୍ୟାକ୍ସିମମ୍ ପିରିୟଡ଼। ଗଭର୍ଣ୍ଣମେଣ୍ଟ କୌଣସି ବି ଟାଇମ୍ରେ ଭାଙ୍ଗି ଯାଇପାରେ। ଆର୍ଟିକଲ 75 କ'ଣ କହୁଛି, ଆର୍ଟିକଲ 75 କ'ଣ କହୁଛି, ଯେ ଅଲ୍ ଦ କାଉନସିଲ ମିନିଷ୍ଟର ଆର୍ କଲେକ୍ଟିଭଲି ରେସ୍ପନ୍ସିବଲ ଟୁ ଲୋକସଭା। ତ ଯଦି କୌଣସି ମୋସନ ପାସ୍ ହେଇଗଲା ଆର୍ଟିକଲ 75 ଅନୁସାରେ, ଟୋଟାଲ ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ, ଗଭର୍ଣ୍ଣମେଣ୍ଟ ଡିସଲ୍ଭ ହେଇଯିବ, ପୁଣି ଆଉ ଥରେ ଇଲେକ୍ସନ୍ ହେବ। ଏଇଟା ଆମେ ପଢ଼ିଛେ, ଟୋଟାଲ କଲେକ୍ଟିଭ ରେସ୍ପନ୍ସିବଲ ମାନେ ଯଦି କୌଣସି ଗୋଟାଏ ମିନିଷ୍ଟରର ଆନ୍ସର ଆସିବ, ସେ ଟୋଟାଲ କାଉନସିଲ ମିନିଷ୍ଟର ଆନ୍ସର ଦେବା ସାଙ୍ଗରେ ସମାନ। ଏଇଟା ହେଉଛି କଲେକ୍ଟିଭଲି ରେସ୍ପନ୍ସିବଲ, ବୁଝିପାରୁଛନ୍ତି। ଯେଉଁ କାଉନସିଲ ମିନିଷ୍ଟର ରହିଲେ, ଯେଉଁ ଲେଜିସ୍ଲେଚର ଯଦି କିଛି କ୍ୱେଶ୍ଚିନ୍ ପଚାରିବ, ସେଠି ଗୋଟାଏ ମିନିଷ୍ଟର ଆନ୍ସର ଦେବ, ତ ଗୋଟାଏ ମିନିଷ୍ଟର ଆନ୍ସର ଦେବ ମାନେ ସେ ଯେତିକ କାଉନସିଲ ମିନିଷ୍ଟର ସବୁ ଯାକ ସେମ୍ ଆନ୍ସର ସାଙ୍ଗରେ ସମାନ, ସେ ଦ୍ୟାଟ୍ ଇଜ୍ ନୋନ୍ ଆଜ୍ ୱାଟ୍ କଲେକ୍ଟିଭଲି ରେସ୍ପନ୍ସିବଲ। ସେଇଟା ହେଉଛି ଆର୍ଟିକଲ 75, କ୍ଲିଅର। ତା ମାନେ ଯଦି ଗଭର୍ଣ୍ଣମେଣ୍ଟ, ଯଦି ପ୍ରାଇମ୍ ମିନିଷ୍ଟର ନୋ କନଫିଡେନ୍ସ ମୋସନରେ ହାରିଗଲା, ତାହେଲେ ଟୋଟାଲ ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ। କିନ୍ତୁ ଏଠି କ'ଣ ହେଉଛି, ତାଙ୍କର 4 ବର୍ଷ ଫିକ୍ସ ଟର୍ମ, ଏଠି 4 ବର୍ଷ ଫିକ୍ସ ଟର୍ମ ମାନେ ଯଦି ୟୁଏସ୍ଏ ପ୍ରେସିଡେଣ୍ଟ କଟିବି ଯାଏ, ତାଙ୍କର କଟିବ ତ ବହୁତ କଷ୍ଟ, କାରଣ ତାଙ୍କର ଇମ୍ପିଜମେଣ୍ଟ, କନଷ୍ଟିଚ୍ୟୁସନାଲ ଭାଓଲେସନ ହେଲେ ହିଁ ଇମ୍ପିଜମେଣ୍ଟ ଆସିବ। ଇମ୍ପିଜମେଣ୍ଟ ଗୋଟାଏ ୱେରେ ହେବ, ଇମ୍ପିଜମେଣ୍ଟ ଯଦି ବାହାରି ଯାଏ, କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟ ଭାଙ୍ଗିବ ନାହିଁ କାହାର, ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ମାନେ ଗଭର୍ଣ୍ଣମେଣ୍ଟ, ବୁଝିଗଲା। ଆମର କ'ଣ, ଯଦି ପ୍ରାଇମ୍ ମିନିଷ୍ଟର ନୋ କନଫିଡେନ୍ସ ମୋସନ ପାସ୍ ହେଇଗଲା, ଟୋଟାଲ ଗଭର୍ଣ୍ଣମେଣ୍ଟ ଭାଙ୍ଗିବ, କିନ୍ତୁ ତାଙ୍କର ଭାଙ୍ଗିବ ନାହିଁ, ପ୍ରେସିଡେଣ୍ଟ ହଟିଯିବ, କିନ୍ତୁ ତାଙ୍କର କ'ଣ, ଗଭର୍ଣ୍ଣମେଣ୍ଟ ରହିବା କଥା ରହିବ। ଓକେ, ଆଉ ଆମର ଏକ୍ଜିକ୍ୟୁଟିଭ କହିଲା, ଏବେ ଯେଉଁ ପାର୍ଟ ଅଫ୍ କାର ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ପାର୍ଟ ଅଫ୍ ଲେଜିସ୍ଲେଚର, କିନ୍ତୁ ତାଙ୍କର ଏକ୍ଜିକ୍ୟୁଟିଭରେ ଯେଉଁମାନେ ରହିବେ, ପ୍ରେସିଡେଣ୍ଟ ଚାହିଁଲେ ସେମାନଙ୍କୁ ନୋମିନେଟ୍ କରିପାରିବ, ମାନେ ପ୍ରାଇଭେଟ ତାଙ୍କର ଯେଉଁ ରହିଲେ,
ଦେନ୍ ଏକ୍ଜିକ୍ୟୁଟିଭ୍ ହେଲା କ'ଣ ନା ରେସ୍ପନ୍ସିବିଲ୍ ଲେଜିସ୍ଲେଚର୍, କାରଣ ଲେଜିସ୍ଲେଚରରୁ କେଉଁମାନେ ଆସୁଛନ୍ତି, ଏକ୍ଜିକ୍ୟୁଟିଭ୍ ଆସୁଛନ୍ତି। କିନ୍ତୁ ପ୍ରେସିଡେନ୍ସିଆଲ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ କ'ଣ ହେଉଛି, ପ୍ରେସିଡେନ୍ସିଆଲ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ହେଉଛି ଯେଉଁ ଏକ୍ଜିକ୍ୟୁଟିଭ୍ସ ରହିଲେ, ଏକ୍ଜିକ୍ୟୁଟିଭ୍ସ ରହିଲେ ଏମାନଙ୍କୁ ଚାହିଁବ ଯଦି କ'ଣ ଲେଜିସ୍ଲେଚର୍, ଏମାନେ ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଚର୍ ଏମାନେ ଅଲଗା ପାର୍ଟ, କାହାକୁ କେଉଁଠି ନା ପ୍ରେସିଡେନ୍ସିଆଲ୍ ଫର୍ମ ଅଫ୍ ଇଲେକ୍ସନ୍। ପ୍ରେସିଡେନ୍ସିଆଲ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ ଏକ୍ଜିକ୍ୟୁଟିଭ୍ସ କାହାର ସେପାରେଟ୍, ସେମାନଙ୍କର ଡିଫରେଣ୍ଟ ସେପାରେଟ୍ ପାୱାର, କାହିଁକି ଏକ୍ଜିକ୍ୟୁଟିଭ୍ ମାନଙ୍କୁ କ'ଣ ପ୍ରେସିଡେଣ୍ଟ ଚାହିଁଲେ ଆପଏଣ୍ଟମେଣ୍ଟ କରିପାରିବ କ'ଣ ପ୍ରାଇଭେଟ୍ ଲୋକମାନଙ୍କୁ, ଯେଉଁମାନେ ବି ଲେଜିସ୍ଲେଚରରେ ବଛା ହେଇନଥିବେ, ବୁଝି ହେଉଛି। କାରଣ ପ୍ରେସିଡେନ୍ସିଆଲ୍ ଇଲେକ୍ସନ୍ରେ ପ୍ରେସିଡେଣ୍ଟ ଅଲଗା ଭୋଟିଂ ହୁଏ, ତାଙ୍କ ଲେଜିସ୍ଲେଚର ପାଇଁ ଅଲଗା ଭୋଟିଂ ହୁଏ, ବୁଝି ହେଉଛି। ତ ଏକ୍ଜିକ୍ୟୁଟିଭ୍ ମାନଙ୍କୁ ସେ ଲେଜିସ୍ଲେଚରରୁ ନ ଆଣିକି ମଧ୍ୟ ଅନ୍ୟ ଜାଗାରୁ ଆଣିକି ଏକ୍ଜିକ୍ୟୁଟିଭ୍ରେ ବସେଇ ପାରିବ କି ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିପାରିବ, ବୁଝିଲା। ଏଇଟା ହେଉଛି ମେନ୍ ଡିଫରେନ୍ସ, ଆପଣ କନଫ୍ୟୁଜନ୍ ହେଉଥିବେ, ମୁଁ ଆଉଥରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କହିଦେଉଛି। ଦେଖନ୍ତୁ, ଇଏ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କୁ ସେ ପାର୍ଟ ସବୁ ବହୁତ ସହଜ, ଆର୍ଟିକଲ୍ସ ଆପଣଙ୍କର, ଆମେଣ୍ଡମେଣ୍ଟ, ଆପଏଣ୍ଟମେଣ୍ଟ, କନଷ୍ଟିଟ୍ୟୁସନାଲ, ଇଏ କ'ଣ ଅଛି, କିଛି ନାହିଁ, ନର୍ମାଲ ଜିନିଷ, ଯିଏ ମନେ ସିଏ ପଢ଼େଇଦେବ, ମୁଁ ଆପଣଙ୍କୁ ତାକୁ ବହୁତ ଇଜିରେ ପଢ଼େଇକି ମନେ ରଖିଥିବି। ଏସବୁ ଜିନିଷ କନସେପ୍ଚୁଆଲ ଜିନିଷ, ଆକୁ ଯଦି ନ ବୁଝିବେ ହଇରାଣ ହେଇଯିବେ। ଓକେ, ଦେଖନ୍ତୁ ଆଉଥରେ କହିଦେଉଛି ଭଲ ଭାବରେ, ପାର୍ଲାମେଣ୍ଟରେ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ, ଆକୁ କୁହାଯାଏ ୱେଷ୍ଟ ମିନିଷ୍ଟର ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କୁହାଯାଏ। ୱେଷ୍ଟ ମିନିଷ୍ଟର କ'ଣ, ୟୁକେର ଯେଉଁ ତାଙ୍କର କହିଲି ନା ପାର୍ଲାମେଣ୍ଟରେ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ୟୁକେରୁ ତ ଆସିଛି, ତାଙ୍କର ସେଠି କୁହାଯାଏ ୱେଷ୍ଟ ମିନିଷ୍ଟର, ଏଇଟା ମନେ ରଖିଥାନ୍ତି ଟର୍ମଟା, ୱେଷ୍ଟ ମିନିଷ୍ଟର ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବା କ୍ୟାବିନେଟ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କୁହାଯାଏ, କ୍ୟାବିନେଟ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, କାହାକୁ ପାର୍ଲାମେଣ୍ଟରେ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କୁହାଯାଏ। ଏଇଟା ବୁଝିପାରିଲେ, ସୋଭରେନ୍ କ'ଣ, ରିପବ୍ଲିକ୍ କ'ଣ, ଡେମୋକ୍ରାଟିକ୍ କ'ଣ, ଆମର ଇଣ୍ଡିଆର କେଉଁ ପ୍ରକାର ଡେମୋକ୍ରାଟିକ୍ ନା ଇନ୍ଡାଇରେକ୍ଟ ଡେମୋକ୍ରାସି, କାହିଁକି ଇନ୍ଡାଇରେକ୍ଟ ଡେମୋକ୍ରାସି ବା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସି, କାରଣ ଆମର ରିପ୍ରେଜେଣ୍ଟେଟିଭ୍ ମାନେ ଯାଉଛନ୍ତି ପାର୍ଲାମେଣ୍ଟ। ଓକେ, ପାର୍ଲାମେଣ୍ଟରେ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁଠିକି ଯେଉଁ ଦଳ ମେଜୋରିଟି ହାସଲ କରିବ ସେ ଦଳ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିବ, ଏବଂ ତାର ହେଡ୍ କିଏ ରହିବ ନା ପ୍ରାଇମ୍ ମିନିଷ୍ଟର ସବୁବେଳେ ହେଡ୍ ରହିବ, ନୋମିନାଲ୍ ହେଡ୍ କିଏ ରହିବ, ପ୍ରେସିଡେଣ୍ଟ ରହିବ, କ୍ଲିଅର୍ ହେବେ, ବା ଷ୍ଟେଟ୍ର ହେଡ୍ କିଏ ରହିବ, ପ୍ରେସିଡେଣ୍ଟ। କିନ୍ତୁ ପ୍ରେସିଡେନ୍ସିଆଲ୍ ଇଲେକ୍ସନ୍ରେ ପ୍ରେସିଡେଣ୍ଟ ପାଇଁ ଅଲଗା ଭୋଟ୍ ହେବ, ଲେଜିସ୍ଲେଚର ପାଇଁ ଅଲଗା ଭୋଟ୍ ହେବ। ଓକେ, ପ୍ରେସିଡେଣ୍ଟ ହେଡ୍ ରହିବ, ଗଭର୍ଣ୍ଣମେଣ୍ଟର ହେଡ୍ ରହିବ, ଏବଂ ଷ୍ଟେଟ୍ର ମଧ୍ୟ ହେଡ୍ କିଏ ରହିବ, ପ୍ରେସିଡେଣ୍ଟ ରହିବ, ବୁଝିହେଲା, ଏବଂ ଡିରେକ୍ଟଲି ଇଲେକ୍ଟେଡ଼୍ ହୁଏ, ଏବଂ ତାର ଟର୍ମ ହେଉଛି 4 ବର୍ଷ, କାହାର ଫିକ୍ସ ଟର୍ମ, ପ୍ରେସିଡେନ୍ସିଆଲ୍ ଇଲେକ୍ସନ୍ ଏଇଟା ୟୁଏସ୍ର 4 ବର୍ଷ, କିନ୍ତୁ ଅନ୍ୟ ଜାଗାରେ ତାଙ୍କର ସବୁ ଫିକ୍ସ ଟର୍ମ। କିନ୍ତୁ ଆମର କ'ଣ, ପ୍ରାଇମ୍ ମିନିଷ୍ଟର ଆଟ୍ ଏ ମୁମେଣ୍ଟରେ ଯଦି ମୋସନ୍ ପାସ୍ ହେଇଗଲା, ଲୋକସଭା ଡିଜଲ୍ଭ ହେଇଯିବ, ଲୋକସଭା ଡିଜଲ୍ଭ ହେଇଗଲେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ, ପୁଣି ଆଉଥରେ ଇଲେକ୍ସନ୍ ହେବ, ବୁଝିଲା ନାହିଁ। ଦେନ୍ ହୋମୋଜିନିଟି, ହୋମୋଜିନିଟି ଗୋଟେ ୱାର୍ଡ଼ ଅଛି, ହୋମୋଜିନିଟି କ'ଣ, ହୋମୋଜିନିଟି ମାନେ ଏଇଟା ବହୁତ ବଢ଼ିଆ ଜିନିଷଟା, ପାର୍ଲାମେଣ୍ଟରେ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ, ପାର୍ଲାମେଣ୍ଟର ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ ହୋମୋଜିନିଟି, ହୋମୋଜିନିଟି କ'ଣ, ହୋମୋଜିନିଟି ମାନେ ଯେଉଁ ପାର୍ଟି ମେଜୋରିଟି ହାସଲ କଲା ସେଇ ପାର୍ଟିରୁ ହିଁ କ'ଣ ହବ ନା କ୍ୟାବିନେଟ୍ ବଛା ହେବ, କ୍ୟାବିନେଟ୍ ମାନେ ଯେଉଁ ମିନିଷ୍ଟର ବଛା ହେବେ ଏ କେବଳ ସେଇ ପାର୍ଟିରୁ ହିଁ ଯିବେ ଯେଉଁ ପାର୍ଟିରୁ ଏମାନେ ଜିତିଥିବେ, ବୁଝି ହେଉଛି। ବିଜେପି ଜିତିଲା, ସିଏ ଏକା କଂଗ୍ରେସ ଲୋକଙ୍କୁ ନେଇକି କ୍ୟାବିନେଟ୍ରେ ଆଡ଼୍ କରିବ କି, ହଁ ବିଜେପିର ବର୍ତ୍ତମାନ ମେଜୋରିଟି ନାହିଁ, ଏବେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଅଛି, ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଅଛି, ତ ସେଥିପାଇଁ ସିଏ ଅଦର ପାର୍ଟିକୁ ମଧ୍ୟ ଯେହେତୁ ଅଦର ପାର୍ଟିର ସହାୟତାରେ ଗଭର୍ଣ୍ଣମେଣ୍ଟ ଗଠନ କରିଛି, ତ ସେଥିପାଇଁ ସେ କ୍ୟାବିନେଟ୍ରେ ଆଡ଼୍ କରିପାରେ, ବୁଝିହେଲା। କିନ୍ତୁ ତା ମାନେ ନୁହେଁ ଯେ ତାର ଅପୋଜିସନ୍ ପାର୍ଟିକୁ ଆଡ଼୍ କରିବ, ହୋମୋଜିନିଟି, ଦ୍ୟାଟ୍ ଇଜ୍ ନନ୍ ଆଜ୍ ୱାଟ୍, ହୋମୋଜିନିଟି, କେବଳ ନିଜ ଦଳର ଲୋକଙ୍କୁ ନେଇକରି ହିଁ କ୍ୟାବିନେଟ୍ ଗଠନ କରିବ। ଓକେ, ଏଇଟା ହେଲା ପାର୍ଲାମେଣ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ହଁ ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜିକ୍ୟୁଟିଭ୍ସ ଆର୍ ରେସ୍ପନ୍ସିବିଲ୍ ଟୁ ଲେଜିସ୍ଲେଚର, ଦିସ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଲେଜିସ୍ଲେଚର ମାନେ କେଉଁମାନେ, ଯେଉଁମାନେ ଏମ୍ପି ମାନେ, ଲ ମେକର୍ସ ମାନେ, ଯେଉଁମାନେ ଲୋକସଭା ରାଜ୍ୟସଭାକୁ ଯାଇଛନ୍ତି, ସେମାନଙ୍କୁ କୁହାଯାଏ ଲେଜିସ୍ଲେଚର, ଏବଂ ସେଠୁ ଫର୍ମେସନ୍ ହେଇଛି କ'ଣ, ଏକ୍ଜିକ୍ୟୁଟିଭ୍ ବା କ୍ୟାବିନେଟ୍, ଯେଉଁଟା କାଉନସିଲ୍ ମିନିଷ୍ଟର ଯେଉଁଟା କହୁଛନ୍ତି। ତ ଏମାନେ ଯେଉଁ ଲକୁ ଏକ୍ଜିକ୍ୟୁଟ୍ କରିବେ, କେମିତି କ'ଣ କରିବେ, ସେଥିପାଇଁ ତାକୁ କ'ଣ, ଲେଜିସ୍ଲେଚର ମାନେ କ୍ୱେଶ୍ଚିନ୍ ପଚାରିଲେ ଏମାନେ ତାକୁ ଆନ୍ସରେବୁଲ୍ ହେବେ, ଏବଂ ରେସ୍ପନ୍ସିବିଲ୍ ଟୁ ଲେଜିସ୍ଲେଚର। ଏତିକି କ୍ଲିଅର୍ ହେଇଗଲେ, 75 ଆର୍ଟିକିଲ୍ ଗଲା, ଯଦି ଡିଜଲ୍ଭ ହେଇଯିବ 75 ଅନୁସାରେ ଟୋଟାଲ୍ ଭାଙ୍ଗିଯିବ, ତାଙ୍କର ଭାଙ୍ଗିବେ ନାହିଁ। ଓକେ, ତ ୟୁକେରେ ହେଉଛି କ'ଣ, ତାଙ୍କର ନା କହିଲି ଏବେ ପାର୍ଲାମେଣ୍ଟରେ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ୟୁଏସ୍ରେ ହେଉଛି ପ୍ରେସିଡେନ୍ସିଆଲ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଦେନ୍ ସ୍ୱିଜରଲ୍ୟାଣ୍ଡ, ସ୍ୱିଜରଲ୍ୟାଣ୍ଡର କ'ଣ, ସ୍ୱିଜରଲ୍ୟାଣ୍ଡର ମନେ ରଖନ୍ତୁ ଡିରେକ୍ଟ ଡେମୋକ୍ରାସି, ମୁଁ ଏବେ କହିଲି ଆମର ଯେଉଁ ଇନ୍ଡାଇରେକ୍ଟ ଡେମୋକ୍ରାସି, ତ ସ୍ୱିଜରଲ୍ୟାଣ୍ଡର ହେଉଛି ତାଙ୍କର ଡିରେକ୍ଟ ଡେମୋକ୍ରାସି, ଏଇଟା ମନେ ରଖିଥାନ୍ତୁ। ସ୍ୱିଜରଲ୍ୟାଣ୍ଡ, ସ୍ୱିଜରଲ୍ୟାଣ୍ଡର ହେଉଛି ଡିରେକ୍ଟ ଡେମୋକ୍ରାସି। ଡିରେକ୍ଟ ଡେମୋକ୍ରାସି ମାନେ କ'ଣ, ମୁଁ କହିଲି ଆମର ରିପ୍ରେଜେଣ୍ଟେଟିଭ୍ ପଠାଉଛି, ଗୋଟେ ଗୋଟେ ପଠାଉଛି, ତାଙ୍କର ସେମିତି ନୁହଁ, ତାଙ୍କର କିଛି ଲ ଆସିବ, ଡାଇରେକ୍ଟ ଲୋକମାନଙ୍କୁ ପଚରା ହେବ, ଲୋକମାନଙ୍କୁ ଭୋଟିଂ କରାଯିବ, ବୁଝି ହେଉଛି, ଡାଇରେକ୍ଟ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରାଯିବ। ସୋ ଦ୍ୟାଟ୍ ଇଜ୍ ନନ୍ ଆଜ୍ ୱାଟ୍, ଡିରେକ୍ଟ ଡେମୋକ୍ରାସି, ବୁଝି ହେଉଛି। ଏବେ ଡିରେକ୍ଟ କ'ଣ, ଇନ୍ଡାଇରେକ୍ଟ ଡେମୋକ୍ରାସି କ'ଣ, କ୍ଲିଅର୍ ହେବେ।
ओके देन आसंतु नेक्स्ट क्वेश्चन ओके एटा बुझीला ना बुझीला ना भलो बुझंतु कॉन्सेप्चुअल जिनस गुड़ा आपको न बुझे हईरा हो से सब जिन व्यस्त हो सब जिन आर्टिकल आमेंडमेंट एगुटा किसी प्रोब्लेम हाँ ये सब जिन कन्सेप्चुअल जिन थे बुझीगले क्लीयर हो सब रेसीडुअरी पावर हाज बीन ब्रॉट फ्रॉम कौटू आसी कानाडा फेडराल सिस्टम आसा मन रखता फेडराल सिस्टम कानाडा आसी आज मतलब लगुच हैंड रईटिंग ये प्रोब्लेम हो नुझापे ओके देखा जाऊ क्लीयरली कड़े गले रेसीडुअरी पावर व्हाट इज रेसीडुअरी पावर रेसीडुअरी पावर कौन आमर जो सेभेन्थ शेड्यूल केतोटी शेड्यूल अच्छी टोटल बारटी शेड्यूल अच्छी कल पढ़े थे आमर फास्ट केतोटी शेड्यूल था आठटी शेड्यूल था तापर नौ तापर दस तापर एगार तापर बार ओके कौन कौन शेड्यूल पर पढ़िया टोटल बारटी शेड्यूल तो सेभेन्थ शेड्यूल आमर कौन है किसी पावर अच्छी ल बनवाप यूनियन को पावर दिखाई जे यूनियन केवल यही थे ही ल बनब डिफेन्स हो दे आपणकर रेलवे हो तो एथरे कौन केवल यूनियन रो अधिकार अच्छे सेमती स्टेट रो मध्य अधिकार अच्छे किसी पार्ट्रे ल बनवा दीज मिसिकी ल बनवे दैट इज नोन एज कॉन्करेंट लिस्ट कॉन्करेंट लिस्ट बुझीगला यूनियन लिस्ट स्टेट लिस्ट कॉन्करेंट लिस्ट ओके अच्छा यूनियन लिस्ट रे केते अच्छे आगुरु थला 97 प्लस 3 ऐड हला एबे हला 100 स्टेट लिस्ट रे मन रखु आगुरु थला केते 66 एटु माइनस 5 हला एबे हे गला केते 61 ए जो माइनस 5 आगुरु थला कॉन्करेंट रे 47 एटि प्लस 5 हे गला माने ए 5 रा से एटि मिसला टोटल हे गला केते 52 आपन के जो प्लस 5 कोउ थरेला एटा हला आपन 42nd अमेंडमेंट एक्ट 42nd अमेंडमेंट एक्ट 1976 तो से 5 टा कोन कोन आपन को पूरा डायरेक्टली मन रखिया रोची कोन कोन ना फॉरेस्ट एजुकेशन ओके फॉरेस्ट एजुकेशन प्रोटेक्शन ऑफ वाइल्ड लाइफ प्रोटेक्शन ऑफ वाइल्ड लाइफ देन एडमिनिस्ट्रेटिव जस्टिस आ गोटे कौन रहा मेजर्स वेट एंड मेजर्स वेट एंड मेजर्स वेट एंड मेजर्स क्लियर फॉरेस्ट एजुकेशन प्रोटेक्शन ऑफ वाइल्ड लाइफ एडमिनिस्ट्रेटिव जस्टिस वेट एंड मेजर्स ये पांचटा कौन था आगुरु था कौट स्टेट लिस्ट ताकू काढ़ आसी कौन रखा कॉन्करेंट लिस्ट माने स्टेट गवर्नमेंट आउ यूनियन गवर्नमेंट मिसिकी ल बन एतिको छाड़ीदे एतिको छाड़ीदे आउ किसी जिनस आसला जोटा कि आम कौन ये तीन टा लिस्ट रही तो सही किए बुझे ना पार्लियामेंट बुझर ल किए बन पार्लियामेंट बन बन तो सेटा हला रेसीडुअरी पावर पार्लियामेंट कैन मेक लॉज तो सेटा हला आपण कोण रेसीडुअरी पावर कोड आसला कानाडा रु आसला इम्पोजिंग कोण टैक्स इम्पोजिंग टैक्स तापर लॉ के बनेबो ना पार्लियामेंट बनेबो आर्टिकल केते कहूची 248 रेसीडुअरी पावर आर्टिकल 248 अच्छा सबुठ इम्पोर्टेंट क्वेश्चन ये जो रेसीडुअरी पावर जे ये जो इम्पोजिंग टैक्सटा यहाँ गोटे रेसीडुअरी पावर जीव कि यूनियन लिस्ट को जीव एटा किए डिसाइड कर सुप्रीम कोर्ट डिसाइड कर ओके सुप्रीम कोर्ट डिसाइड्स व्हेदर दिस लिस्ट विल बी इंक्लूडेड इन द रेसीडुअरी पावर और नॉट बुझेला ना नहीं रेसीडुअरी पावर को किए डिसाइड कर सुप्रीम कोर्ट ये क्लियर हो गए ओके यूनियन लिस्ट स्टेट लिस्ट हाँ 42nd अमेंडमेंट आक्ट देखो मुझे अगर गोटे क्वेश्चन देकर बुझेदेवी 42nd अमेंडमेंट आक्ट कौन आप पढ़ू ना ना तो धीरे धीरे एमती धीरे धीरे जानतु तापर 42nd अमेंडमेंट गोटे पर्टिकुलर क्वेश्चन देकर बुझेदेवी कारण से बहुत सारा जिनस अच्छी से फंडामेंटल ड्यूटीज कहीदेवी जोड़ा इंपोर्टेंट ड्यूटीज कहीदेवी से आम डिस्कस करदे ओके एवं क्लीयर होगा रेसीडुअरी पावर कौन आ कॉन्करेंट लिस्ट ये मन रखता यहाँ कौट आसी ऑस्ट्रेलिया रु आसी मन रखता ऑस्ट्रेलिया रु आसी कौन कॉन्करेंट लिस्ट ओके ये आहरी गोटे मतलब क्वेश्चन आसे इम्पोर्टेंट क्वेश्चन जे रेसीडुअरी पावरटा 1935 आक्ट अनुसार क्या दि जाऊला एवं आम कौन है पार्लियामेंट को पड़ेगा पार्लियामेंट मैंने कौन आगे ल किए बन यूनियन यूनियन गवर्नमेंट बुझे ना नहीं पार्लियामेंट मैंने यूनियन गवर्नमेंट ही आपको ल बनब से जिनसा किए डिसाइड कर सुप्रीम कोर्ट डिसाइड कर
କିନ୍ତୁ 1935 ଆକ୍ଟ, ଏ କ୍ୱେଶ୍ଚିନ୍ଟା ଦେଖିଥିବେ ଆପଣ ଯଦି ୟୁପିଏସ୍ସି ଯଦି କେବେ କୁଇଜ୍ ଦେଇଥିବେ, ଏ କ୍ୱେଶ୍ଚିନ୍ଟା ୟୁପିଏସ୍ସି ଲେବୁଲ୍ରେ ବେଶୀ ବାର ମାନେ ବେଶୀ ବାର ପଚରାଯାଇଛି ଯେ 1935 ଆକ୍ଟ ଅନୁସାରେ ଯେ ରେସିଡୁଆରୀ ପାୱାରଟା କାହାକୁ ଦିଆଯାଇଥିଲା ନା ଗଭର୍ଣ୍ଣର ଜେନେରାଲ, ଏଇଟା ମନେ ରଖନ୍ତୁ ଗଭର୍ଣ୍ଣର ଜେନେରାଲ, ଓକେ କ୍ଲିୟର ଆସନ୍ତୁ। ସୁପ୍ରିମକୋର୍ଟ ୱାଜ୍ ସେଟଅପ୍, ସୁପ୍ରିମକୋର୍ଟ କେବେ ସେଟଅପ୍ କରାଯାଇଥିଲା ଆପଣଙ୍କର 1774, ଆପଣ କହିବେ ଆମେ ତ ପଢ଼ିଛେ 28 January 1950 ସୁପ୍ରିମକୋର୍ଟ ସେଟଅପ୍ କରାଯାଇଥିଲା। ହଁ, ସୁପ୍ରିମକୋର୍ଟ ଆମର ଇଣ୍ଡିପେଣ୍ଡେନ୍ସ ପରେ 28 January 1950 ସେଟଅପ୍ ହେଇଥିଲା 26 January, ଓକେ, କିନ୍ତୁ 28 January କ'ଣ ଫାର୍ଷ୍ଟ ସିଟିଂ ବସିଥିଲା, ସେଥିପାଇଁ ଆମର 28 January ମନାଯାଉଛି, ବୁଝିଗଲା। 28 January 1950, 1774 କ'ଣ 1774 ଯେଉଁ ବସିଥିଲା କେଉଁଠି ବସିଥିଲା, କାଲକାତା, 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 ଓକେ, ଫୋର୍ଟ ୱିଲିୟମ୍ରେ, ଫୋର୍ଟ ୱିଲିୟମ୍ କାଲକାତା, ଫୋର୍ଟ ୱିଲିୟମ୍ ଲେଖିଦେଉଛି, ତୁମେ କନଫ୍ୟୁଜ୍ ହେଇଯିବେ, କ୍ୱେଶ୍ଚିନ୍ ଆସିବ ଫୋର୍ଟ ୱିଲିୟମ୍ ବୋଲି। 1774 ଏଇଟା କେଉଁ ଆକ୍ଟରେ ବନିଥିଲା, 1773 ଆକ୍ଟରେ, ଇଏ ଯେଉଁ ସୁପ୍ରିମକୋର୍ଟ ବନିଥିଲା କୋଲକାତାରେ, ଇଏ କାହା କଥା ବୁଝୁଥିଲା, ଇଏ ତିନିଟା କଥା ବୁଝୁଥିଲା, କେଉଁଟା କେଉଁଟା, ଆମର ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ, ଇଏ ତିନିଟାର, ଓକେ, ଇଏ ତିନିଟା ଏରିଆର, ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ, ତାର ଯେଉଁ ଘଟଣା ଘଟୁଥିଲା ବା ପନିସମେଣ୍ଟ କଥା ହଉ ବା ତା ଉପରେ ଶୁଣାଣି ହଉ, ସେଇଟା କେଉଁଠି ହଉଥିଲା ନା ସୁପ୍ରିମକୋର୍ଟରେ ହଉଥିଲା, ଓକେ। ତାପରେ ଆପଣଙ୍କର କେଉଁଠି ବମ୍ବେ ମାଡ୍ରାସ, 1800 ମସିହାରେ 1833 ମସିହାରେ, ଓକେ, ଦୁଇଟା ଅଲଗା ଅଲଗା ବସିଲା ବମ୍ବେ ମାଡ୍ରାସରେ, ତାପରେ ଅଲଗା ଜିନିଷ ହାଇକୋର୍ଟ ବସିଥିଲା 1861 ଆକ୍ଟ, ତାକୁ କରାଯିବା। ଆମର ଖାଲି ଏତିକି ମନେ ରଖନ୍ତୁ 1774ରେ, ଯେଉଁଟାକି 1773 ଆକ୍ଟରେ, ଆମର କ'ଣ 1773 ରେଗୁଲେଟିଂ ଆକ୍ଟ, 1773ରେ ଆପଣଙ୍କର କ'ଣ ହେଇଥିଲା ନା ଏଥିରେ ହେଇଥିଲା ଆପଣଙ୍କର ଗଭର୍ଣ୍ଣର, ଗଭର୍ଣ୍ଣର କିଏ ଥିଲା, ରବର୍ଟ କ୍ଲାଇଭ ୱେଷ୍ଟବେଙ୍ଗଲ, ସିଏ ବନିଗଲା କ'ଣ ଗଭର୍ଣ୍ଣର ଜେନେରାଲ ବନିଥିଲା, ଓକେ, ଗଭର୍ଣ୍ଣର ବନିଲା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ଓକେ। ଇଏ କିଏ ବନିଥିଲା, ୱାରେନ୍ ହେଷ୍ଟିଂ, ବହୁତ ସାରା ଜିନିଷ ଅଛି ଏଥିରେ, ଲେଖିଦେଉଛି ଟିକେ ଟିକେ ମନେ ରଖନ୍ତୁ, ଯେ ଗଭର୍ଣ୍ଣର ଜେନେରାଲ ବନିଥିଲା, ଗଭର୍ଣ୍ଣରରୁ ଗଭର୍ଣ୍ଣର ଜେନେରାଲ ବନିଥିଲା କହୁଥିଲି 1773 ଆକ୍ଟରେ। ଏବଂ ଏଠି ଇମ୍ପୋର୍ଟାଣ୍ଟ ଏଇଟା ମନେ ରଖନ୍ତୁ, ଏକ୍ଜିକ୍ୟୁଟିଭ କାଉନସିଲ ଯେଉଁ ପଢ଼େଇଥିଲି ପ୍ରିଭିୟସ୍ କ୍ଲାସ୍ରେ ମନେ ପଡ଼ୁଛି, ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା 1909 ଆକ୍ଟରେ ପ୍ରଥମ ଆମର କ'ଣ ଏକ୍ଜିକ୍ୟୁଟିଭ କାଉନସିଲ ହେଇଥିଲେ, ମଲେ ମିଣ୍ଟୋ ରିଫର୍ମେସନ ଆକ୍ଟ ମନେ ପଡ଼ୁଛି ତ, କମ୍ୟୁନାଲ ସେପାରେଟ୍ ଇଲେକ୍ଟୋରେଟ୍ ଆଣିଥିଲେ ମୁସଲିମମାନଙ୍କ ପାଇଁ, ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍ କୁହାଗଲା। ତ ଏକ୍ଜିକ୍ୟୁଟିଭ କାଉନସିଲ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କେଉଁଥିରେ, ଏଇ 1773 ଆକ୍ଟରେ, ଓକେ। ଆଉ ଏଠି ମଧ୍ୟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଠି କଣ୍ଟ୍ରୋଲ କରିଥିଲା, କାହାକୁ, କଣ୍ଟ୍ରୋଲ୍ଡ ଓଭର ଇଷ୍ଟ ଇଣ୍ଡିଆ କମ୍ପାନୀ, ଓକେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଇନ୍ ଇଣ୍ଡିଆ, ଇଣ୍ଡିଆରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କଣ୍ଟ୍ରୋଲ କିଏ କରିଥିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ, କେବେ, 1773 ଆକ୍ଟରେ, ମନେ ରଖନ୍ତୁ, କନଫ୍ୟୁଜ୍ ହୁଅନ୍ତୁ ନାହିଁ, 1773 ଆକ୍ଟରେ କଣ୍ଟ୍ରୋଲ କରିଥିଲା, ତାର ପାୱାର ଯାଇଥିଲା କେବେ, 1858 ଆକ୍ଟରେ, 1858 ଆକ୍ଟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ତାର ସବୁଯାକ ପାୱାର ପଳେଇଥିଲା କେଉଁଠି, କୁଇନ୍ ଭିକ୍ଟୋରିଆ ପାଖକୁ ପଳେଇଥିଲା, ବୁଝିହେଉଛି, ସେଥିପାଇଁ ତାକୁ କୁହାଯାଏ ଗୁଡ୍ ଗଭର୍ଣ୍ଣାନ୍ସ ଆକ୍ଟ 1858 ଆକ୍ଟ, କିନ୍ତୁ 1773 କଣ୍ଟ୍ରୋଲ କରିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ, ବୁଝିହେଲା। ବା ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଯେଉଁ ଇଣ୍ଡିଆ ଭିତରେ ତାର ମୁଣ୍ଡ ପୁରେଇଥିଲା କି, ଇଣ୍ଡିଆର ଆଫେୟାର୍ସ ଭିତରେ ମୁଣ୍ଡ ପୁରେଇଥିଲା କି, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ 1773 ଆକ୍ଟରେ। ଏକ୍ଜିକ୍ୟୁଟିଭ କାଉନସିଲ ଫାର୍ଷ୍ଟ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଗଭର୍ଣ୍ଣର ବେଙ୍ଗଲଟା ହେଇଗଲା କ'ଣ, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ଯିଏକି ୱାରେନ୍ ହେଷ୍ଟିଂ, ଫାର୍ଷ୍ଟ ଥିଲେ ଗଭର୍ଣ୍ଣର କିଏ, ରବର୍ଟ କ୍ଲାଇଭ, ତାପରେ ହେଇଗଲେ ୱାରେନ୍ ହେଷ୍ଟିଂ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ଏବଂ ଏଥିରେ ଆମର କ'ଣ ସୁପ୍ରିମକୋର୍ଟ ବନିଥିଲା, ସୁପ୍ରିମକୋର୍ଟ ଏଥିରେ କେତେ ଜଣ ଜଜ୍ ଥିଲେ, ଏଲିଆଜ ଇମ୍ପେ, ଏଲିଆଜ ଇମ୍ପେ ଥିଲେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ, ଏବଂ ଆ ସହିତ ପ୍ଲସ୍ 3 ଜଣ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଆସେ ଯେ କେତେ ଜଣ ଜଜ୍ ଥିଲେ, ଏଲିଆଜ ଇମ୍ପେ ପ୍ଲସ୍ 3 ଜଜେସ୍, ଓକେ। ସୁପ୍ରିମକୋର୍ଟ ବର୍ତ୍ତମାନ କେତେ ଜଣ ଜଜେସ୍ ଅଛନ୍ତି, 34 ଜଣ ଜଜେସ୍ ଅଛନ୍ତି, ଦେଖାଯାଉଛି ତ, ଆଚ୍ଛା ହଉ, 34 ଜଣ ଜଜେସ୍ ଅଛନ୍ତି, ମାନେ 1+33, କ୍ଲିୟର ଏବେ ସୁପ୍ରିମକୋର୍ଟ। କିନ୍ତୁ ଯେତେବେଳେ 1950ରେ ବନିଥିଲା ସେତେବେଳେ ଜଜ୍ କେତେ ଥିଲେ, ଯେତେବେଳେ ଜଜ୍ ଥିଲେ ଆପଣଙ୍କର 1+7, 1+7, ଓକେ, ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ ଆପଣଙ୍କର ଆସେ ଯେ ପ୍ରଥମ ଯେତେବେଳେ ସୁପ୍ରିମକୋର୍ଟ ବନିଥିଲା 1773 ଆକ୍ଟ, ସେତେବେଳେ କେତେ ଜଣ ଥିଲେ, 1+3, 1950ରେ ଥିଲେ 1+7, ଏଚ୍ ଜେ କାନିଆ ପ୍ରଥମ ଥିଲେ ଚିଫ୍ ଜଷ୍ଟିସ୍ କିଏ, ଏଚ୍ ଜେ କାନିଆ, ଏଇଟା ମନେ ରଖନ୍ତୁ, ଏଚ୍ ଜେ କାନିଆ। ଏବଂ ଆର୍ଟିକଲ୍ସ ତାକୁ ପରେ ପଢ଼େଇଦେବି, ଓକେ, ମୁଁ ଯାଉନି ଏବେ ଆର୍ଟିକଲ୍ସକୁ, ସୁପ୍ରିମକୋର୍ଟ ଆର୍ଟିକଲ୍ସ
ସୁପ୍ରିମ କୋର୍ଟ ଆର୍ଟିକଲ୍ସକୁ ମୁଁ ଯାଉନି, ଖାଲି ଏତିକି ମନେ ରଖନ୍ତୁ ସୁପ୍ରିମ କୋର୍ଟ ଆପଣଙ୍କର କ'ଣ 124ରୁ 147 ପାର୍ଟ ଭିରେ ଯାଉଛି, ଓକେ ହଉ ଏତିକି ଖାଲି ମନେ ରଖନ୍ତୁ, ତ କହିଦେବି ପରେ କ'ଣ ସବୁ ଏସବୁ ଜିନିଷ। 129 ହେଉଛି କୋର୍ଟ ଅଫ୍ ରେକର୍ଡ଼, ଓକେ 131 ହେଉଛି ଅରିଜିନାଲ ଜୁରିସଡିକ୍ସନ୍, ଏହା ବିଷୟରେ ପଢ଼ିବା କାରଣ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା, ଅରିଜିନାଲ ଜୁରିସଡିକ୍ସନ୍ କ'ଣ, 133 ହେଉଛି ଆପାଲେଟ୍ ଜୁରିସଡିକ୍ସନ୍ କ'ଣ, ଡାଇରେକ୍ଟ ଆପଣଙ୍କର ତ କୋଶ୍ଚିନ୍ ପଳେଇ ଆସିଛି ଅରିଜିନାଲ ଜୁରିସଡିକ୍ସନ୍ ଆର୍ଟିକିଲ୍ କେତେ, ଆପାଲେଟ୍ ଜୁରିସଡିକ୍ସନ୍ ଆର୍ଟିକିଲ୍ କେତେ, ଆପଣଙ୍କର ରିଭାଇଜରି ଜୁରିସଡିକ୍ସନ୍ ଆର୍ଟିକିଲ୍ କେତେ 137, ଆଡଭାଇଜରି ଜୁରିସଡିକ୍ସନ୍ ଆର୍ଟିକିଲ୍ କେତେ 143, ତ ଡାଇରେକ୍ଟ କୋଶ୍ଚିନ୍ ଆସିଯାଉଛି ଆର୍ଟିକିଲ୍, କିନ୍ତୁ ଆମେ ବୁଝିବା ଯେ ଜିନିଷ କ'ଣ କ'ଣ ସବୁ, ଓକେ ଏବେ କ୍ଲିଅର ହେଇଗଲା। ତାପରେ ଆସିଲା ଆପଣଙ୍କର ଫାଷ୍ଟ ପ୍ଲାନ୍ ହଲିଡେ, ପ୍ଲାନ୍ ହଲିଡେ କଥା ଆସିଲେ ଆପଣଙ୍କୁ ମାଇଣ୍ଡରେ ଆସିବା ଦରକାର କ'ଣ, ପ୍ଲାନ୍ ପ୍ଲାନିଂ କମିଶନ, ପ୍ଲାନିଂ କମିଶନ ବନିଥିଲା କେବେ, ପ୍ଲାନିଂ କମିଶନ ପିସି ଖାଲି ଦେଖୁଛି, ଓକେ ପିସି ମାନେ କ'ଣ, ପିସି ମାନେ ଯେଉଁମାନେ ଲାଞ୍ଚ ନିଅନ୍ତି, ପିସି କାରବାର କହନ୍ତି ଯେଉଁଟା, ବୁଝିହେଉଛି ସେ ତାକୁ ନୁହଁ, ମୁଁ ପ୍ଲାନିଂ କମିଶନ କଥା ପଢ଼ୁଛି। ପ୍ଲାନିଂ କମିଶନ ବନିଥିଲା ଆପଣଙ୍କର 15 ମାର୍ଚ୍ଚ 1950, ଏତିକି କ୍ଲିଅର ହେଇଗଲେ। ଚେୟାରମ୍ୟାନ କିଏ ରହିବେ ଆପଣଙ୍କର, ପ୍ରାଇମ୍ ମିନିଷ୍ଟର ରହିବେ, ତ ସେତେବେଳେ ପ୍ରାଇମ୍ ମିନିଷ୍ଟର ଆମର କିଏ ଥିଲେ, ଜେଏଲ୍ ନେହୁ, ଜେଏଲ୍ ନେହୁ, ଏତିକି କ୍ଲିଅର ହେଇଗଲେ। ଆଚ୍ଛା ପ୍ଲାନ୍ ହଲିଡେ, ପ୍ଲାନ୍ ହଲିଡେ ଆମର ଫାର୍ଷ୍ଟ 5 ଇୟର୍ ପ୍ଲାନ୍ କେବେ ଆସିଥିଲା, 1951ରୁ 56, କାରଣ 5 ବର୍ଷୀୟ ଯୋଜନା। କ'ଣ କ'ଣ ମୁଁ ଯାଉନି, ଭିଡ଼ିଓ ଅଛି 5 ଇୟର୍ ପ୍ଲାନ୍ ଡିଟେଲ୍ସ ପଢ଼ା ହେଇଛି କ'ଣ କ'ଣ ସବୁ ଘଟିଥିଲା ପ୍ରତି 5 ବର୍ଷକୁ ନେଇକି, ଭିଡ଼ିଓ ଦେଖିନିଅନ୍ତୁ, ମୁଁ ପରେ ଯେତେବେଳେ କ୍ଲାସ୍ ଦେବି ଗୋଟେ ଗୋଟେ ତ ସେଥିରେ ଇନକ୍ଲୁଡ଼ କରି କରିକି ଯିବି। ଓକେ 56 ଦେନ୍ ଆସିଗଲା ଆପଣଙ୍କର 56ରୁ 61, 61ରୁ 66, ଏ 3ଟା 5 ଇୟର୍ ପ୍ଲାନ୍ ପଳେଇଲା, 5 ଇୟର୍ ପ୍ଲାନ୍। ଏଠି କ'ଣ ହେଲା, 61 66ରେ କ'ଣ ଘଟିଥିଲା, 62ରେ ଚାଇନା ୱାର୍ ହେଇଥିଲା, ଇଣ୍ଡୋ ଚାଇନା ୱାର୍, ଅକ୍ସାଇ ଚୀନ ଅକ୍ତିଆର କରିଦେଇଥିଲେ। 65ରେ କ'ଣ ହେଲା, ନା ଇଣ୍ଡୋ ପାକ୍ ୱାର୍ ହେଇଥିଲା, ତ ଇଣ୍ଡିଆର ଯେଉଁ ଟାର୍ଗେଟ୍ ରହିଥିଲା ଏଠି ଆଉ ଉଠି ପାଇଲେନି, ସେତେବେଳକୁ ବି ଡ୍ରଟ୍ ଦେଖାଗଲା, କ୍ରପ୍ ବି ଭଲ ଭାବରେ କଲ୍ଟିଭେଟ୍ ହେଇପାରିଲାନି, ତ ଭାରତର କଣ୍ଡିସନ ବହୁତ ଖରାପ ଥିଲା, ତ ସେଥିପାଇଁ ଆମର ଯେଉଁ ଟାର୍ଗେଟ୍ ନିଆଯାଇଥିଲା ତ ସେଟା ଆଉ ଆଚିଭ୍ କରିହେଲା ନାହିଁ, ତ ସେଠି ଆଉ 5 ଇୟର୍ ପ୍ଲାନ୍ ଆସିଲାନି। ସେଠି କ'ଣ ଆସିଲା, ନା ଆନୁଆଲ୍ ପ୍ଲାନ୍ ଆସିଲା, ସୋ ଏଇ ଯେଉଁ ଆନୁଆଲ୍ ପ୍ଲାନ୍ ଆସିଲା, 3 ଇୟର୍ ଆନୁଆଲ୍ ପ୍ଲାନ୍, ଆନୁଆଲ୍ ପ୍ଲାନ୍, ତ ତାକୁ କୁହାଗଲା ପ୍ଲାନ୍ ହଲିଡେ। ଫାର୍ଷ୍ଟ କାହିଁକି, ତାମାନେ ସେକେଣ୍ଡ ହେଇଛି, ହଁ ସେକେଣ୍ଡ ବି ହେଇଛି, ସୋ ଦିସ୍ ଇଜ୍ ଇମ୍ପୋର୍ଟାଣ୍ଟ, କୋଶ୍ଚିନ୍ ଏମିତି ଆସିବ ସେକେଣ୍ଡ ପ୍ଲାନ୍ ହଲିଡେ, ଆପଣ ପଢ଼ିଯାଇଥିବେ ପ୍ଲାନ୍ ହଲିଡେ କେବେ, ପ୍ଲାନ୍ ହଲିଡେ କ'ଣ, 66ରୁ 69 ଆକୁ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ଯଦି କୋଶ୍ଚିନ୍ ଆସିଯିବ ସେକେଣ୍ଡ ପ୍ଲାନ୍ ହଲିଡେ କେବେ ହେଇଥିଲା, ନା 1990ରୁ 1992, 1990ରୁ 1992, କ୍ଲିଅର। ରୋଲିଂ ପ୍ଲାନ୍ କେବେ ହେଇଥିଲା, 3ଟା ଟର୍ମ ମନେ ରଖନ୍ତୁ, ସେଥିପାଇଁ ତ କୋଶ୍ଚିନ୍ ଦେଇଛି, ନହେଲେ ତ ମୁଁ ଡାଇରେକ୍ଟ ଆପଣଙ୍କୁ ପଢ଼େଇ ଦେଇଥାନ୍ତି ଫାର୍ଷ୍ଟ 5 ଇୟର୍ କ'ଣ ହେଇଥିଲା, ଏଗ୍ରିକଲଚର ଉପରେ 2.1% ଦିଆହେଇଥିଲା, 3.6% ଆଚିଭମେଣ୍ଟ ହେଲା ଏଗ୍ରିକଲଚର, କ'ଣ କ'ଣ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ କ'ଣ କ'ଣ ହେଇଥିଲା, ସେ ଘଟଣା ସବୁ, 1952 ଆପଣଙ୍କର NDC ଫର୍ମେସନ୍ ହେଇଥିଲା, ବା ସେ ଛାଡ଼ନ୍ତୁ କଲେ ଅଲଗା ଜିନିଷ। ରୋଲିଂ ପ୍ଲାନ୍ କେବେ ହେଇଥିଲା, 1978ରେ, 1978 କେଉଁ ଗଭର୍ଣ୍ଣମେଣ୍ଟ ଆଣିଥିଲା, ମାରୋଜୀ ଦେଶାଇ ଗଭର୍ଣ୍ଣମେଣ୍ଟ, ମାରୋଜୀ ଦେଶାଇ ଗଭର୍ଣ୍ଣମେଣ୍ଟ, କାହିଁକି ଇନ୍ଦିରା ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ମନେ ପଡ଼ୁଛି ତ ଆପଣଙ୍କର ନ୍ୟାସନାଲ ଏମର୍ଜେନ୍ସି, ତାପରେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା 1978ରେ, ପୁଣି 1978ରୁ 80 ରୋଲିଂ ପ୍ଲାନ୍ ଆଣିଥିଲେ ମାରୋଜୀ ଦେଶାଇ ଗଭର୍ଣ୍ଣମେଣ୍ଟ, ଯେଉଁ 5 ବର୍ଷ ସିଏ ବି ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା 80ରେ, ତାଙ୍କର ବି 2 ବର୍ଷ 1978ରୁ 1980, 1978ରୁ 1980 ମାରୋଜୀ ଦେଶାଇ, ଇଏ ଯେଉଁ 2 ବର୍ଷ ରହିଥିଲେ, ଇଏ କ'ଣ କରିଥିଲେ, 44th Amendment ଆକ୍ଟ ଆଣିଥିଲେ, ଯେଉଁଟାକି ରାଇଟ୍ ଟୁ ପ୍ରପର୍ଟି ହଟିଥିଲା, ବୁଝିହେଉଛି ନା ନାହିଁ, ରାଇଟ୍ ଟୁ ପ୍ରପର୍ଟି ଆର୍ଟିକିଲ୍ କେତେ 31, ଇଏ ହଟିକିରି କେଉଁଥିରେ ମିଶିଲା, 300A କ'ଣ ହେଇଗଲା, ଗୋଟେ ଲିଗାଲ୍ ରାଇଟ୍ ହେଇଗଲା, ଲିଗାଲ୍ ରାଇଟ୍, ବୁଝିଗଲା, କ୍ଲିଅର ହେଇଗଲା ତ। ଆଚ୍ଛା ହଉ, ଆଉ କ'ଣ ରହିଲା ସେଗୁଡ଼ା ପରେ ପଢ଼ିବ। ହଁ, କେତୋଟି 5 ଇୟର୍ ପ୍ଲାନ୍ ଆସିଛି ଆମର ଟୋଟାଲ, 12ଟି 5 ଇୟର୍ ପ୍ଲାନ୍ ଆସିଛି, ଏଇଟା ମନେ ରଖନ୍ତୁ, 12ଟି 5 ଇୟର୍ ପ୍ଲାନ୍, ତ ଟୋଟାଲ 12ଟି 5 ଇୟର୍ ପ୍ଲାନ୍ ଆସିଛି। ବନ୍ଦ ହେଲା କେବେ, ନା 2015, ଓକେ 2015ରେ କ'ଣ ହେଇଗଲା, ନୀତି ଆୟୋଗ, ଇଏ ଗୋଟେ କନଷ୍ଟିଚ୍ୟୁସନାଲ୍ ବଡି କି, ଦିସ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ, ଯେ ପ୍ଲାନିଂ କମିଶନଟା ଗୋଟେ କନଷ୍ଟିଚ୍ୟୁସନାଲ୍ ବଡି କି, ନା ଇଏ ଗୋଟେ କନଷ୍ଟିଚ୍ୟୁସନାଲ୍ ବଡି ନୁହେଁ, ତାହେଲେ ନୀତି ଆୟୋଗ ଗୋଟେ କ'ଣ ବଡି, କନଷ୍ଟିଚ୍ୟୁସନାଲ୍ ବଡି, ନା ଇଏ ବି ଗୋଟେ କନଷ୍ଟିଚ୍ୟୁସନାଲ୍ ବଡି ନୁହେଁ, ଏ କ୍ୱେଶ୍ଚିନ୍ଟା ମଧ୍ୟ ଆସେ, ଯେ ନୀତି ଆୟୋଗ ଗୋଟେ କନଷ୍ଟିଚ୍ୟୁସନାଲ୍ ବଡି, ନା ଇଏ ବି ଗୋଟେ କନଷ୍ଟିଚ୍ୟୁସନାଲ୍ ବଡି ନୁହେଁ, ଥିଙ୍କ ଟ୍ୟାଙ୍କ ବଡି, ଇଏ ଗୋଟେ ଥିଙ୍କ ଟ୍ୟାଙ୍କ ବଡି, ଓକେ ବୁଝିହେଲା ଏତିକ। ତାପରେ ଆସନ୍ତୁ, ହ୍ୱାଟ ଇଜ୍ FII,
FII कौन FII? FII होची फॉरेन इंस्टीट्यूशनल इन्वेस्टर्स। आपण करथबे FDII FTI FDI कौन फॉरेन डायरेक्ट इन्वेस्टमेंट FDI FDI ओके आमर एबे हाईएस्ट FDI के रोची सिंगापुर रोची प्रीवियस ईयर थला ए वर्ष भी FDI सिंगापुर रोची। FII होची फॉरेन इंस्टीट्यूशनल इन्वेस्टर। FDI रे कौन होची एमाने कौन करबे गोटे इंडिविजुअल हो गोटे कंपनी हो आम कंट्री को आसिकु एमाने आम कंट्री को आसिकी आम कंट्री रे कौनसी बिजनेस हो एमाने निजे करिवे ना बिजनेस रे पार्टनरशिप नेबे के बिजनेस रे पार्टनरशिप नेबे पार्टनरशिप नेबे ओनरशिप नेबे ओके तार किछ शेयर नेबे को माने एफडीआई रे। तो इयो जो लॉन्ग टर्म बेसिस रे मोन नक्ता लॉन्ग टर्म बेसिस की एफडीआई फॉरेन डायरेक्ट इन्वेस्टमेंट फॉरेन डायरेक्ट इन्वेस्टमेंट। तो आ फलर कोन हो लॉन्ग टर्म बेसिस तो ऑब्वियसली हमर कोन हो इकोनॉमिक ग्रोथ हो इकोनॉमिक ग्रोथ हो एवं जेहेतु ए माने निजर ओनरशिप को जाहिर करचोंदी एफडीआई रे तो सेति पई ए मानकर खाली माने कोन पैसा इन्वेस्ट करिवेने ता फलर हमर टेक्नोलॉजी ओके ह्यूमन पावर स्किल्स मध्य ए माने कोन करती एक्सचेंज करोंगे टेक्नोलॉजी हो स्किल्स हो ह्यूमन पावर हो ये सब जिनसे एक्सचेंज हुए को एफडीआई एफआईआई रे कौन हुए ये माने कौन करती शॉर्ट टर्म प्रोसेस इन्वेस्टमेंट टा को प्रोसेस शॉर्ट टर्म प्रोसेस एफआईआई एटा होची शॉर्ट टर्म प्रोसेस एमानो को काम को एमाने होती केवल स्टॉक रे जो माने पैसा लगेबे स्टॉक हो डिबेंचर हो एथेरे पैसा लगेबे ता माने एथेरे आपन के इकोनॉमिक ग्रोथ हेई पारे न होई पारे इकोनॉमिक ग्रोथ टा हेई पारे न होई पारे पॉसिबिलिटी केस कोटा एफआईआई इंपोर्टेंट होची शॉर्ट टर्म एवं तार फुल फॉर्म मन रखो एफडीआई रो फुल फॉर्म टा मन रखो फॉरेन डायरेक्ट इन्वेस्टमेंट एवं एथेरे केवल पैसा ही कैपिटल ऊपर कारबार कोटा एफआईआई रे जेथेरे ओनली कैपिटल कैपिटल इन्वेस्टमेंट ओके किंतु हमरो एफडीआई रे कौन हो टेक्नोलॉजी ह्यूमन पावर स्किल आउ ए सब जिनसो एक्सचेंज करा जाय को एफडीआई रे। क्वेश्चन हो जी आपन को जे इंडिया रे एफडीआई डा केतो बळे फ्लो होला प्रीवियस क्लास रे पढ़ीतली बैलेंस ऑफ पेमेंट क्राइसिस बैलेंस ऑफ पेमेंट क्राइसिस इंडिया रे केबे देखाइतला 1991 रे बुझियो जी बैलेंस ऑफ पेमेंट क्राइसिस कौन ना तोले फॉरेन रिजर्व्स इंडिया रो बा कोनसी कंट्री रो कमी जाए माने फॉरेन कंट्री संगे ट्रेड करि परिबो ने बैलेंस थिले तो ट्रेड करिवो तो से बैलेंस नथिले से कौन करिवो ना आईएमएफ पाकु को जीवो लोन पे तो सेही समय आईएमएफ पाकु जेतोले जाइतला लोन जाइतला 1991 रे से टर्म रखतला जे ई एफडीआई को खोलिया पे जे भारत रो जो इकोनॉमी रही छि ताकु ओपन करिया ओपन मार्केट दबा पे कारण इंडिया रे को एफडीआई नथला एफडीआई थला आ पूर्व रु भी एफडीआई थला सेडा भावन नै कि 1991 पूर्व रु एफडीआई नथला एफडीआई थला किंतु बहुत कोन गवर्नमेंट अंडर रे बा गवर्नमेंट कॉशियस रे माने गवर्नमेंट रो पूरा आखि दृष्टि आउ माने कोन भरोसा पाउ नथला जेहेतु ब्रिटिशर माने आसी कि इंडिया को लुटि नेले बिजनेस करियो उद्देश्य रे तो सेति पई से पूरा कॉशियस हे जेतला कि काले कोन प्रॉब्लम होबो पूर्ण भारत पई सेति बहुत रेस्ट्रिक्शन थला तो से आईएमएफ कहला जे तु से रेस्ट्रिक्शन को हटा ताहले मु जाई तो लोन दे बुझियो छ नै तो सेतबळे रेस्ट्रिक्शन हटिला तापर हमर को पॉलिसी आसला एलपीजी पॉलिसी क्वेश्चन आसे आपनकर एलपीजी पॉलिसी केबे आसे 1991 रे आसे लिबरलाइजेशन प्राइवेटाइजेशन आउ ग्लोबलाइजेशन आ फुल फॉर्म मते कहिबेनि कि सर मन नै लिबरलाइजेशन प्राइवेटाइजेशन आउ ग्लोबलाइजेशन केबे आसिला 1991 कहा गवर्नमेंट ना पीवी नरसिम्हा राव एबे पाइले नै हमरो भारत रत्न किए थे फाइनेंस मिनिस्टर मनमोहन सिंह एवं सबुठ इम्पोर्टेंट तले आरबीआई गवर्नर किए थे एस वेंकटरमण वेंकटरमण एस वेंकटरमण क्लियर एबे एलपीजी पॉलिसी पीवी नरसिम्हा राव आनी मनमोहन सिंह थे फाइनेंस मिनिस्टर आरबीआई गवर्नर थे एस वेंकटरमण पीवी नरसिम्हा राव को से कहला कौन फादर ऑफ इकोनॉमिक रिफॉर्मेशन क्लियर एबे आसो तापर ही एफडीआई रो फ्लोटा बढ़ीला तो सेटा ही क्वेश्चन जे एफडीआई रो फ्लोटा केबे बढ़ीला ना जेतबेले आपनकर कोन इकोनॉमिक रिफॉर्मेशन आनीला 1991 एलपीजी पॉलिसी ऑन हेतला बा आसीतला इंडिया रे। व्हाट इज एक्सीतु कंजर्वेशन रिहैबिलिटेशन ऑफ एनिमल्स इन प्राइवेट प्लेसेस कोन दा माने
ଆପଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଜାଣିଥିବେ, ନ୍ୟାସନାଲ୍ ପାର୍କ ଜାଣିଥିବେ। ଫାର୍ଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା? ହାଲି ନ୍ୟାସନାଲ୍ ପାର୍କ 1936ରେ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଯେଉଁଟା କୁହାଗଲା, କେଉଁଠି ଅଛି ଆପଣଙ୍କର? ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡରେ ଅଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ବୁଝିହେଉଛି ନା ନାହିଁ? ଯେଉଁଠି ପ୍ରୋଜେକ୍ଟ ଟାଇଗର ଲଞ୍ଚ କରାଯାଇଥିଲା 1973ରେ। ପ୍ରୋଜେକ୍ଟ ଟାଇଗର କ'ଣ ତା ବିଷୟରେ ପରେ ଡିସ୍କସ୍ କରିବା। ପ୍ରୋଜେକ୍ଟ ଟାଇଗର, ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ କ'ଣ, କ୍ରୋକୋଡାଇଲ କ'ଣ, ଭଲଚର କ'ଣ, ଏସବୁ ବିଷୟରେ 1992 2006 ମାନେ ପ୍ରୋଜେକ୍ଟ ଭଲଚର 2006, 1992 ହେଉଛି ଆପଣଙ୍କର କ'ଣ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଏଗୁଡ଼ା ସବୁ। ଆଚ୍ଛା, କେଉଁଠି ଥିଲେ? ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ନ୍ୟାସନାଲ୍ ପାର୍କ, ଦେନ୍ ବାୟୋସ୍ଫିୟର ରିଜର୍ଭ, ଏ ବିଷୟରେ ଜାଣିଛନ୍ତି। ତ ଏମାନେ ହେଲେ କ'ଣ? ଏଠି ଯେଉଁ ପ୍ରାଣୀ ରହିଲେ ଏଇଟା ତାଙ୍କର ବାସସ୍ଥଳ। ମାନେ କ'ଣ, ମୋ ଓଡ଼ିଆରେ କ୍ଲିଅର ହେଇପାରୁନି, ମାନେ ଯଦି କିଛି ଭୁଲ ହଉଥିବ ଭାବିବ ନାହିଁ କି ସାର୍ ନାହିଁ, ମୋର ଓଡ଼ିଆରେ ମୁଁ ବହୁତ ଦୁର୍ବଳ, ଓଡ଼ିଆରେ ମୁଁ ବହୁତ ଦୁର୍ବଳ। ଓଡ଼ିଆ ମିଡ଼ିୟମ ପିଲା କିନ୍ତୁ ମୋର ଓଡ଼ିଆ ଜମା ହୁଏନି, ମାନେ ଯେଉଁ କହନ୍ତିନି ନିପଟ ଗଧ ଓଡ଼ିଆରେ ମୁଁ, ସିଏ ମୋର ଟୋଟାଲ ଓଡ଼ିଆ ହୁଏନି। ତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବାୟୋସ୍ଫିୟର ରିଜର୍ଭ ଆଉ ନ୍ୟାସନାଲ୍ ପାର୍କ, ଏଠି ଯେଉଁମାନେ ରହିଲେ ପଶୁପକ୍ଷୀ, ସେଇଟା ହେଉଛି ତାଙ୍କର କ'ଣ ବାସସ୍ଥାନ, ସେଇଠି ସେମାନେ ରହିବା କଥା। ତ ସେଇଟା ହେଲା ତାଙ୍କର, ସେଠି ଯଦି ତାଙ୍କର କନଜରଭେସନ୍ କରାଗଲା, ସେ ତାଙ୍କର ଡେଞ୍ଜର୍ଡ଼ ରହିଲେ ବା ଏଣ୍ଡେଞ୍ଜର୍ଡ଼ ସ୍ପେସିସେସ୍ ଯେଉଁମାନେ, ତାଙ୍କୁ ଯଦି ଆମେ କନଜରଭେସନ୍ରେ ରଖିଲେ ବା କନଜର୍ଭ କଲେ, ତାଙ୍କୁ ସୁରକ୍ଷା ଦେଲେ, ପ୍ରୋଟେକ୍ଟ କଲେ, ସେଇଟା ହେଲା କ'ଣ ନା ଇନ୍ ସିତୁ କନଜରଭେସନ୍। ଇନ୍ ସିତୁ ଇନ୍ ମାନେ ଭିତରେ, ଯେଉଁଠି ରହିବା କଥା ସେଇଠି ରହିଲେ। କିନ୍ତୁ ଆମେ ଯଦି ସେଇ ପ୍ରାଣୀମାନଙ୍କୁ ନେଇକିରି କେଉଁଠିକି ପଳେଇବା, ବାହାରକୁ ପଳେଇବା, ମାନେ ଅନ୍ୟ ଜାଗାରେ ସେମାନଙ୍କୁ ନେଇ ପ୍ରୋଟେକ୍ଟ କରି ରଖିବା, ଲାଇକ୍ କେଉଁଠି ଜୁରେ, ଓକେ, ବଟାନିକାଲ ଗାର୍ଡେନରେ, ବଟାନିକାଲ ଗାର୍ଡେନ, ଓକେ, ଦେନ୍ ଜିନ୍ ବ୍ୟାଙ୍କ, ଓକେ, ଜିନ୍ ବ୍ୟାଙ୍କ ହଉ, ଆକ୍ୱାରିୟମ, ଆକ୍ୱାରିୟମ ହଉ। ତ ଏଇ ଯେଉଁ ଜାଗାରେ, ଜୁ ହଉ, ବଟାନିକାଲ ଗାର୍ଡେନ ହଉ, ଜିନ୍ ବ୍ୟାଙ୍କ ହଉ, ଆକ୍ୱାରିୟମ ହଉ, ଏମାନଙ୍କୁ କ'ଣ କରୁଛେ ଆମେ ନା, ସେ ଯେଉଁ ପଶୁପକ୍ଷୀ ରହିଲେ ତାଙ୍କୁ ଆମେ ନେଇକିରି ଆଣିକି ଆଉ ଗୋଟେ ଜାଗାରେ ଥୋଉଛେ। ବଞ୍ଚୁଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ହାବିଟାଟ ମାନେ ତାଙ୍କର ଯେଉଁ ଜାଗା, ସେଠି ତ ସେମାନେ ରହୁନାହାନ୍ତି। ତାଙ୍କ ଜାଗା କେଉଁଠି? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବାୟୋସ୍ଫିୟର ରିଜର୍ଭ, ନ୍ୟାସନାଲ୍ ପାର୍କ। କିନ୍ତୁ ଆମେ ଆଣିକି ତାକୁ ଗୋଟେ କ'ଣ, ଆମେ ଯେଉଁଟା ତିଆରି କରୁଛେ, ମଣିଷ ଯେଉଁଟା ତିଆରି କରୁଛେ, ସେଠି ଆଣି ତାକୁ ରଖିଛେ। କେଉଁଠି? ଜୁ ହଉ, ବଟାନିକାଲ ଗାର୍ଡେନ ହଉ, ବା ଜିନ୍ ବ୍ୟାଙ୍କ ହଉ, ଆକ୍ୱାରିୟମ ହଉ, ମାଛକୁ ଆଣିକି ଏଠି ରଖୁଛି। ମାଛକୁ ଏଠି ରହିବା ଦରକାର, ମାଛ ବା କେଉଁଠି ରହିବ, ସମୁଦ୍ରରେ ରହିବା ଦରକାର। ଆମେ ତାକୁ ଏଠି ପ୍ରୋଟେକ୍ଟ କରି ରଖୁଛେ, ବଞ୍ଚୁଛନ୍ତି ସତ, କିନ୍ତୁ ଆମେ ତାକୁ ଏଠି ରଖୁଛେ ଆମ ହିସାବରେ। ତ ଏଇଟା ହେଲା କ'ଣ ତାଙ୍କର ଏକ୍ସ ସିତୁ, ଏଇଟା ହେଲା ଏକ୍ସ ସିତୁ କନଜରଭେସନ। ବୁଝିଗଲା କ'ଣ ଏକ୍ସ ସିତୁ କ'ଣ କନଜରଭେସନ, ଇନ୍ ସିତୁ କନଜରଭେସନ କ'ଣ, କ୍ଲିଅର ହେବେ? ଏବେ ଆସନ୍ତୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ ବିଷୟରେ କହୁଛି ଟିକେ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଗୋଟେ ଜାଗା, ପ୍ରୋଟେକ୍ଟେଡ୍ ଏରିଆ, ପ୍ରୋଟେକ୍ଟେଡ୍ ଏରିଆ ଅଫ୍ ଆନିମଲ୍ସ ଆଣ୍ଡ ପ୍ଲାଣ୍ଟସ୍, ଆନିମଲ୍ସ ଆଣ୍ଡ ପ୍ଲାଣ୍ଟସ୍, ଓକେ, କାହାର? ଏଇଟା ହେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇଟା ହେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଓକେ, ପ୍ରୋଟେକ୍ଟେଡ୍ ଏରିଆ ଅଫ୍ ଆନିମଲ୍ସ ଆଣ୍ଡ ପ୍ଲାଣ୍ଟସ୍। କିନ୍ତୁ ତାର ଟିକେ ଲାର୍ଜର ଭର୍ସନ୍, ଓକେ, ଲାର୍ଜର ଭର୍ସନ୍ ପ୍ଲସ୍ ମୋର ପ୍ରୋଟେକ୍ଟେଡ୍, ମୋର ପ୍ରୋଟେକ୍ଟେଡ୍ ବାଇ ଗଭର୍ଣ୍ଣମେଣ୍ଟ, ବାଇ ଗଭର୍ଣ୍ଣମେଣ୍ଟ, ଯାହାର ଫିକ୍ସଡ୍ ବାଉଣ୍ଡାରୀ, ଫିକ୍ସଡ୍ ବାଉଣ୍ଡାରୀ, ସିଏ ହେଲା କ'ଣ ନ୍ୟାସନାଲ୍ ପାର୍କ। ବୁଝିହେଲା ନା ବୁଝିହେଲାନି? ଏଠିକି ଆପଣ କେବେ ଟୁରିଷ୍ଟ ଯାଇପାରିବେ? ହଁ, ଟୁରିଜିମ୍ ଯାଇ ହେବ, ଟୁରିଷ୍ଟ ଯାଇପାରିବେ, କିନ୍ତୁ ରେଷ୍ଟ୍ରିକ୍ଟେଡ୍ ଏରିଆ, ଓକେ, ଆପଣ କୌଣସି ପଶୁପକ୍ଷୀ ମାରିପାରିବେନି, ହାତ ଲଗେଇ ପାରିବେନି, ଏଇଟା ହେଲା ନ୍ୟାସନାଲ୍ ପାର୍କ। ପୁରା କ'ଣ ଫୁଲି ପ୍ରୋଟେକ୍ଟେଡ୍ ନ୍ୟାସନାଲ୍ ପାର୍କ, ଏବଂ ତାର ବାଉଣ୍ଡାରି ଫିକ୍ସଡ୍। କିନ୍ତୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଏଇଟା ଗଭର୍ଣ୍ଣମେଣ୍ଟର ବି ହେଇପାରେ, ଏଇଟା ପ୍ରାଇଭେଟ୍ର ଏନ୍ଜିଓ ସଂସ୍ଥା ବି ଆକୁ ଚଲେଇ ପାରନ୍ତି, କାହାକୁ? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କିନ୍ତୁ ନ୍ୟାସନାଲ୍ ପାର୍କଟା କେବଳ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ରହିବ, କ୍ଲିଅର ହେବେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। ଦେନ୍ ଆସିଲା ଆପଣଙ୍କର କ'ଣ ନା ବାୟୋସ୍ଫିୟର ରିଜର୍ଭ। ବାୟୋସ୍ଫିୟର ରିଜର୍ଭ କେତୋଟି ଅଛି? ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅନୁସାରେ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅନୁସାରେ 18ଟି, କିନ୍ତୁ ମ୍ୟାପ୍ ମାନେ ୟୁନେସ୍କୋ, ୟୁନେସ୍କୋ ଅଣ୍ଡର୍ରେ କେତୋଟି ଅଛି? ୟୁନେସ୍କୋ ଅଣ୍ଡର୍ ଅଛି ଆପଣଙ୍କର 12ଟି। ଏଇଟା କୁହେ ନା ସବୁବେଳେ ଆପଣଙ୍କୁ ଯେ ଆମର ଯେତେବେଳେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅନୁସାରେ 18ଟି, ଆମର କେଉଁଟା ଓଡ଼ିଶାର ଶିମିଳିପାଳ ହେଉଥିଲା, 1994ରେ ଆଡ଼୍ ହେଇଥିଲା, କିନ୍ତୁ ୟୁନେସ୍କୋ ଅଣ୍ଡର୍ 2009ରେ ଆଡ଼୍ ହେଲା, ଓକେ, ଆକୁ ଛାଡ଼ନ୍ତୁ। ତ ସହଜ ଜିନିଷ ଜାଣିଥିବେ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏ ତିନିଟା। ଏ ଯେଉଁ ବାୟୋସ୍ଫିୟର ରିଜର୍ଭ ରହିଲା, ବାୟୋସ୍ଫିୟର ରିଜର୍ଭର କ'ଣ ମାନେ ପ୍ରୋଟେକ୍ଟେଡ୍ ଏରିଆ, କିନ୍ତୁ ନଟ୍ ଲାଇକ୍ ନ୍ୟାସନାଲ୍ ପାର୍କ, ଓକେ। ଏଠି ଆପଣ କ'ଣ କରିପାରିବେ ବାୟୋସ୍ଫିୟର ରିଜର୍ଭରେ? ତାର ତିନିଟା ପାର୍ଟ ଅଛି, ତିନିଟା ପାର୍ଟ ବୁଝିଲେ ଜାଣିପାରିବେ। ଏଇଟା କୁହାଯାଏ କୋର୍ ପାର୍ଟ, ଓକେ,
ଏଇଟା କୁହାଯାଏ ବଫର ପାର୍ଟ, ଏଇଟା କୁହାଯାଏ ବଫର ପାର୍ଟ, ତା ଉପରଟା କୁହାଗଲା ଟ୍ରାଞ୍ଜିସନ ପାର୍ଟ। ଇଏ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖନ୍ତୁ ଟ୍ରାଞ୍ଜିସନ ପାର୍ଟ ଗୋଟେ ଟ୍ରାଞ୍ଜିସନ। ତ କୋର୍ ପାର୍ଟଟା ହେଉଛି କେବଳ ମନିଟରିଂ, କୋର୍ ପାର୍ଟଟା କ'ଣ ଆପଣଙ୍କର, କୋର୍ ପାର୍ଟଟା ହେଉଛି କେବଳ ମନିଟରିଂ, ଆଉ କିଛି ସେଠି କରିହେବନି। ମନିଟର କରିବେ କ'ଣ, ସେଠି ବାଘ ରହିଲା, ଛେଳି ରହିଲା, ଗାଈ ରହିଲା, ତାକୁ କେବଳ ମନିଟର କରିବେ, କାହାକୁ ବି ସେଠି ଏଣ୍ଟର କରିବ ହେବନି, କେବଳ କ୍ୟାମେରା ଲାଗିବ, ଆଉ କିଛି ଲାଗିବନି ସେଠି। ଓକେ, ବଫର ଜୋନ୍ରେ ଏଠି ନ୍ୟାସନାଲ ପାର୍କ ହେଇ ରହିବ, କେଉଁଠି ବଫର ଜୋନ୍ରେ, ଯେଉଁଠିକି ରିସର୍ଚ୍ଚ ହେଇପାରିବ ବଫର ଜୋନ୍ରେ, ଦେଖାଯାଉଛି ତ ବଫର ଜୋନ୍, ବଫର ଜୋନ୍ରେ ରିସର୍ଚ୍ଚ କରିପାରିବେ। ଓକେ, ଏଜୁକେସନ, ଏଜୁକେସନ ରିସର୍ଚ୍ଚ ହେଇପାରିବ, ଟୁରିଜିମ୍ ମଧ୍ୟ ହେଇପାରିବ। ଓକେ, ଟୁରିଜିମ୍ ହେଇପାରିବ, ରେଷ୍ଟ୍ରିକ୍ଟେଡ଼ କିନ୍ତୁ ରହିବ କେଉଁଟା, ବଫର ଜୋନ୍ରେ। କିନ୍ତୁ ଟ୍ରାଞ୍ଜିସନ ଜୋନ୍ରେ ଏଇଠି ଆପଣଙ୍କର କ'ଣ କରିପାରିବେ ନା, ଲୋକମାନେ ରହିପାରିବେ ଏଠି, ହ୍ୟୁମାନ ବିଙ୍ଗସ୍ ମଧ୍ୟ ସେଟେଲମେଣ୍ଟ ହେଇପାରିବ କେଉଁଠି, ଟ୍ରାଞ୍ଜିସନ ଜୋନ୍ରେ। ଟ୍ରାଞ୍ଜିସନ ଜୋନ୍ରେ ସେଟେଲମେଣ୍ଟ ହେଇପାରିବ, ସେଟେଲମେଣ୍ଟ ହେଇପାରିବ, ଏଠି ଆପଣଙ୍କର ପିକନିକ୍ ଯାଇପାରିବେ, ମାନେ ଟୁରିଜିମ୍ ହଉ, ଏଠି ଆପଣ ସବୁକିଛି କରିପାରିବେ କେଉଁଠି, ଟ୍ରାଞ୍ଜିସନ ଜୋନ୍ରେ। ଟ୍ରାଞ୍ଜିସନ ଜୋନ୍ଟା ହେଉଛି ଆପଣଙ୍କର ପୁରା ଫ୍ରି, ମଜା ମସ୍ତି ଠାରୁ ଆରମ୍ଭ କରି ପିକନିକ୍ ଠାରୁ ଆରମ୍ଭ କରି ଯାହା ସେଠି କ୍ୟାମେରା ଫଟୋ ଫଟୋ ଉଠେଇବା କଥା, ଯାହା କରିବା କଥା କେଉଁଠି, ଟ୍ରାଞ୍ଜିସନ ଜୋନ୍ କରିବେ। କୋର୍ ଜୋନ୍ରେ କିଛି କରିପାରିବେନି, ବଫର ଜୋନ୍ରେ କରିବେ କିନ୍ତୁ ରେଷ୍ଟ୍ରିକ୍ଟେଡ଼, ମାନେ ଏଜୁକେସନ ରିସର୍ଚ୍ଚ ଏଇସବୁ ଜିନିଷ ଆପଣ କେଉଁଠି, ବଫର ଜୋନ୍ରେ କରିବେ, ବୁଝିଗଲା ଏତିକ। ଏ ତିନିଟା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ରହିଲା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ, ଯେଉଁଟା ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ କହୁଥିଲି, ମନେ ଅଛି ମୁଁ କହିଲା ମାଇଣ୍ଡରୁ ବାହାରିଗଲାଣି, ଯେ ସିଡ୍ୟୁଲ 5କୁ କୁହାଯାଏ ଭର୍ମିନ, କ'ଣ କ'ଣ ସିଡ୍ୟୁଲ୍ ସବୁ ଅଛି, ସେଟା ପରେ ପଢ଼େଇଦେବି। ଓକେ, ଆକ୍ଟ ଯେତେବେଳେ କହିଦେବି ସେଟା ପଢ଼େଇଦେବି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ 1972 ଅନୁସାରେ ଇଣ୍ଡିଆନ ଯେଉଁ ସିଡ୍ୟୁଲ 1 ରହିଲା, ସିଡ୍ୟୁଲ 2 ରହିଲା, କେଉଁ କେଉଁ ପ୍ରାଣୀମାନେ ରହିଲେ, ସିଡ୍ୟୁଲ 5ରେ କେଉଁ ପ୍ରାଣୀମାନେ ରହିଲେ, ଯେଉଁମାନଙ୍କୁ କେବଳ ଖିଆଯାଇପାରିବ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ଅନୁସାରେ ସେମାନଙ୍କୁ ଭର୍ମିନ କୁହାଯାଏ। ଓକେ, ଟ୍ରପିକାଲ ରେନ୍ ଫରେଷ୍ଟ ଫାଉଣ୍ଡ ମୋଷ୍ଟଲି ଇନ୍ ବ୍ରାଜିଲରେ, ଟ୍ରପିକାଲ ରେନ୍ ଫରେଷ୍ଟ ଯେଉଁଠିକି 200 ସେଣ୍ଟିମିଟରରୁ ଅଧିକ ବର୍ଷା ହୁଏ, ରେନ୍ଫଲ୍ କରାଯାଏ, ସେଟା ହେଲା ଆପଣଙ୍କର କ'ଣ ନା, ଟ୍ରପିକାଲ ରେନ୍ ଫରେଷ୍ଟ ବା ଟ୍ରପିକାଲ ଏଭରଗ୍ରୀନ ରେନ୍ ଫରେଷ୍ଟ କୁହାଯାଏ, ଯେଉଁଟାକି ବ୍ରାଜିଲରେ ସବୁଠୁ ଅଧିକ ଦେଖାଯାଏ। ୱାର୍ଲଡର କେତେ ପରସେଣ୍ଟ ଟ୍ରପିକାଲ ରେନ୍ ଫରେଷ୍ଟ ଅଛି, 7%, 7% ଅଫ୍ ଦ ୱାର୍ଲ୍ଡ, ଅଫ୍ ଦ ୱାର୍ଲ୍ଡ। ଆଉ ସବୁଠୁ ଅଧିକ କେଉଁଠି ଦେଖାଯାଏ, ବ୍ରାଜିଲ, ବ୍ରାଜିଲଟା କେଉଁଠି ଅଛି ଆପଣଙ୍କର, ସାଉଥ ଆମେରିକା, ସାଉଥ ଆମେରିକା, ସାଉଥ ଆମେରିକା ସବୁଠୁ ବଡ଼ ଦେଶ କି, ବ୍ରାଜିଲ, ପଢ଼ିଛନ୍ତି ନା ନାହିଁ, ସାଉଥ ଆମେରିକା ଭିଡ଼ିଓ ଯାଆନ୍ତୁ, ଡିଟେଲ୍ସ ଜାଣିପାରିବେ। ଓକେ, ଗୋଟେ ସେକେଣ୍ଡ, ଏଠି ମେନଲି କ'ଣ ଦେଖାଯାଏ ଆପଣଙ୍କର, ଆମାଜନ ଫରେଷ୍ଟ ଦେଖାଯାଏ କେଉଁଠି, ଏଇ ଯେଉଁ ଟ୍ରପିକାଲ ରେନ୍ ଫରେଷ୍ଟ କେଉଁଟା ଆପଣଙ୍କର, ଆମାଜନ କୁହାଯାଏ ନା, ଆମାଜନ ରେନ୍ ଫରେଷ୍ଟ କାହିଁ କୁହାଯାଉଛି, ଏଇ ଟ୍ରପିକାଲ ରେନ୍ ଫରେଷ୍ଟ ପାଇଁ। ଏଇଟା ଟ୍ରପିକାଲ ରେନ୍ ଫରେଷ୍ଟଟା ମୋଷ୍ଟଲି କେଉଁଠି ଦେଖାଯାଏ, ଇକ୍ୱେଟର ଏରିଆରେ ହିଁ ଦେଖାଯାଏ, ଇକ୍ୱେଟର ଏରିଆରେ ହିଁ ଦେଖାଯାଏ ଆମାଜନ ରେନ୍ ଫରେଷ୍ଟ, ଯେଉଁଠିକି ଆମାଜନ ରିଭର ମଧ୍ୟ ଯାଇଛି ଆପଣଙ୍କର, ଆମାଜନ ରିଭର, ଆମାଜନ ରିଭର ଯାଇଛି, ଆମାଜନ ରେନ୍ ଫରେଷ୍ଟ, ଯେଉଁଟାକି କ'ଣ ଆକୁ କୁହାଯାଏ, ଲଙ୍ଗସ୍ ଅଫ୍ ଦ ୟାର୍ଥ, ଲଙ୍ଗସ୍ ଅଫ୍ ଦ ୟାର୍ଥ କୁହାଯାଏ। କାହିଁକି ଲଙ୍ଗସ୍ ଅଫ୍ ଦ ୟାର୍ଥ କୁହାଯାଏ, ଲଙ୍ଗସ୍ ଅଫ୍ ଦ ୟାର୍ଥ ଏଥିପାଇଁ କୁହାଯାଏ କାରଣ ଇଏ 20% ଅକ୍ସିଜେନ୍ ୱାର୍ଲ୍ଡ ପ୍ରୋଭାଇଡ଼ କରୁଛି। ଓକେ, ମନେ ରଖନ୍ତୁ 20% ଅକ୍ସିଜେନ୍ କିଏ ପ୍ରୋଭାଇଡ଼ କରୁଛି ଆପଣଙ୍କର, ଆମାଜନ ରେନ୍ ଫରେଷ୍ଟ, ସେଥିପାଇଁ ଆକୁ କୁହାଯାଏ ଲଙ୍ଗସ୍ ଅଫ୍ ଦ ୟାର୍ଥ। ଆଉ ମଧ୍ୟ କ'ଣ କୁହାଯାଏ, ସେଲଭାସ। ଓକେ, ଲଙ୍ଗସ୍ ଅଫ୍ ଦ ୟାର୍ଥ ଆଉ ସେଲଭାସ କୁହାଯାଏ, କାହାକୁ, ଆମାଜନ ରେନ୍ ଫରେଷ୍ଟ କୁହାଯାଏ କାରଣ ଇଏ 20% ଅକ୍ସିଜେନ୍ ୟାର୍ଥ ପ୍ରୋଭାଇଡ଼ କରୁଛି। ଟ୍ରପିକାଲ ରେନ୍ ଫରେଷ୍ଟ ଯେଉଁଟାକି 7% ଅଫ୍ ଦ ୱାର୍ଲ୍ଡ ଦେଖାଯାଏ, ଅଧିକ କେଉଁଠି ଦେଖାଯାଏ, ବ୍ରାଜିଲରେ ଦେଖାଯାଏ। କ୍ଲିଅର, ହ୍ୱାଟ ଇଜ୍ ଏଫର୍ମାଲ ରିଭର, ଏଫର୍ମାଲ ରିଭର କ'ଣ, ଯେଉଁ ରିଭରଟା, ତିନିଟା ଟର୍ମ ମନେ ରଖିବାକୁ କାଲି ଏ କ୍ୱେଶ୍ଚିନ୍ ଦେଇଛି, କ'ଣ କହିଥିଲି ଆପଣଙ୍କୁ, ଗୋଟେ ହେଲା ପେରିନିଆଲ ରିଭର, ଆଉ ଗୋଟେ ହେଉଛି ପେନିନସୁଲାର ରିଭର, ଏଇଟା ହେଲା କ'ଣ, ଏଫର୍ମାଲ ରିଭର, ବୁଝିଲା। ଏଫର୍ମାଲ ମାନେ ବାହାରିଲା ରିଭର କିନ୍ତୁ ତା ଟାର୍ଗେଟ ଜାଗାରେ ପହଞ୍ଚି ପାରିଲାନି, ତାର ମାନେ ବାଟରେ ଯାଉ ଯାଉ ତା ରିଭରଟା ସରିଯାଉଛି, ଦ୍ୟାଟ ଇଜ୍ ନୋନ୍ ଆଜ୍ ୱାଟ, ଏଫର୍ମାଲ ରିଭର। ଇଣ୍ଡିଆରେ ଅଛି, ହଁ ଇଣ୍ଡିଆରେ ଅଛି, ଇଣ୍ଡିଆରେ କେଉଁ ରିଭର ନା ଆପଣଙ୍କର ଲୁଣି ରିଭର, ଲୁଣି ରିଭର କେଉଁଠି ଅଛି ନା ରାଜସ୍ଥାନରେ ଅଛି, ରାଜସ୍ଥାନ। ଓକେ, କେଉଁ ଜାଗାରେ, ଥର୍ ଡେଜର୍ଟ, ମନେ ପଡ଼ୁଛି ତ, ଥର୍ ଡେଜର୍ଟ ଇଣ୍ଡିଆର ସବୁଠୁ ବଡ଼ ଡେଜର୍ଟ କେଉଁଟା, ଥର୍ ଡେଜର୍ଟ,
तो राजस्थान थर्ड डेजर्ट रे आपण कोन पाइबे लुणी रिवर। ओके अच्छा ड्राइड बिफोर द रिच ता माने ये कोड भाला आपण तो आरावली रेंज रु भाला आरावली रेंज। ओके आरावली रेंज आरावली रेंज सेटा होची आपण को कोन पड़ चुका भैली गोटे थला। ओके तो आरावली रेंज रु बाहर जी कौन गोटे भैली थला मन पड़े। ओके तो आरावली रेंज रु बाहर की आरबियन सी आड़ जो गति करुच्छे से समय कौन कर मानने अधारे समाप्त हो जाए तो सहीटा से कहुच कौन फॉर्मल रिवर कौटा लुणी रिवर जी ना थर्ड डेजर्टर ये सब लार्जेस्ट रिवर थर्ड डेजर्टर लार्जेस्ट रिवर हूँ कौटा लुणी रिवर। आरावली रेंज सब हाइस्ट पिक कौटा गुरु शिखर क्लियर है ये तीन टाइम सब मन रखता पेरिनियल पेनिनसुलर एफर्माल पेरिनियल कहले आपर कौटा गंगा आसो पेनिनसुलर कहले आपर गोदावरी आसो गोदावरी एफर्माल कहले आपर किए आसो ना लुणी रिवर कौटी अच्छी राजस्थान रु आरावली रेंज रु बाहर। ओके व्हाट इज लंडन स्मोग लंडन स्मोग हूँ कौन 1952 एयर पॉल्यूशन विथ सल्फर सल्फर डाइऑक्साइड रे सिटी कौन होता सीवियर एयर पॉल्यूशन देखा था लंडन रे। ओके लंडन स्मोग ताक बुझे बुझे 1952 रे कौन होता चारि दिन काल किसी देखा गला एत जोर पल्यूशन होता कौन पे पल्यूशन होता ना से सीवियर थंडा होता थंडा फल लोक मैंने कौन कले कोईला जाड़े तो कोईलू जो जो पल्यूटेंट बाहर सेटा सल्फर तो सेटा जो वेदर टा कोल्ड था तो पानी सांगे मिसिक सल्फर डाइऑक्साइड होती आते जोर स्मोक या कहीं क्या देखी पारे ना से न्यूज पढ़े बहुत सारा कौन चोरी डकायत मानने बहुत सारा मानते क्राइम से बढ़ी जाता बहुत केत 1952 रे क्या चार दिन जाए किसी देखाला किसी देखाला। ओके पाखापाखि थाउजेंड्स ऑफ पीपल वेर डायट दैट टाइम। ओके 1952 रे तो से मन रखता सल्फर डाइऑक्साइड बा लंडन स्मोग के 1952 रे होता। ओके सल्फर डाइऑक्साइड अच्छा आमर जो एयर पल्यूशन हो तार इंडिकेटर किए तार इंडिकेटर हूँ लाइकेन्स किए किए आपके ये गोटे सिम्बायोटिक रिलेसनशिप कार आलजी आउ फंगी आलजी आलजी आउ फंगी। ओके आलजी आउ फंगी मिश्रण में कौन होती सिम्बायोटिक रिलेसनशिप ये डिपेंडेंट ये डिपेंडेंट। ओके सिम्बायोटिक कारण फंगी ये खाइबाक मानते खाइबाक करके ये घर दब आलजी खाइबाक दब बुझे या खाइबाक दब या घर दब दिज मिसिक रही कि आलजी फंजी कौन या लाइकेन्स या बुझे तो जो लाइकेन्स मैंने जो रे जो लाइकेन्स मैंने रे मैंने से जगह सल्फर नहांती। ओके सल्फर डाइऑक्साइड बा सल्फर पल्यूशन ना सल्फर पल्यूशन जो देखा मिलना भलि बुझे बुझे कौन कौन जो सल्फर पल्यूशन देखा मिलना सल्फर पल्यूशन देखा मिलना जोटी सल्फर पल्यूशन देखा मिलना से कौन हम लाइकेन्स बढ़े लाइकेन्स ग्रो करेंगे बुझीगला जो सल्फर पल्यूशन अधिक हो सल्फर पल्यूशन बढ़ी से लाइकेन्स मैंने कौन करेंगे कम देखा मरीजे ताने ये कौन जाना जो लाइकेन्स अच्छा से जगह एयर क्वालिटी भल जो लाइकेन्स नहांती एयर क्वालिटी खराब कारण से सल्फर डाइऑक्साइड अधिक से लाइकेन्स नहांती एयर इंडिकेटर भाव में क्या कौन ग्रहण कराए लाइकेन्स मान को ग्रहण कराए। ओके क्लियर है अच्छा ओडिशा हाज हाउ मेनी पीपीटीज पीपीटीज मैंने पर्टिकुलर भल ट्राइबल ग्रुप तेरोटी पीपीटीज ग्रुप अच्छा आउ 2011 सेंसस अनुसार सब हाइस्ट पीपीटीज कौटे ओडिशा अच्छा ओडिशा हाइस्ट पीपीटीज मैंने पर्टिकुलर वल्नरेबल ट्राइबल ग्रुप कौटी ओडिशा ही देखा जा। ओके अच्छा ओडिशा सब अधिक कौ ट्राइब बास करती कंध
ଓଡ଼ିଶାରେ କୋଉ ଟ୍ରାଇବ୍ ଅଧିକ ବାସ କରନ୍ତି? କନ୍ଧ। ଓକେ, ଟ୍ରାଇବ୍ରେ ସବୁଠାରୁ ଅଧିକ କୋଉ ଡିଷ୍ଟ୍ରିକ୍ଟ? ମାଲକାନଗିରି। ମନେ ରଖନ୍ତୁ ଏଇଟା, ମାଲକାନଗିରି, ମାଲକାନଗିରି। ଓକେ, ସବୁଠାରୁ ଅଧିକ ଟ୍ରାଇବ୍, ଲୋଏଷ୍ଟ ଟ୍ରାଇବ୍ ଏଇଟା ହେଉଛି ହାଏଷ୍ଟ, ଲୋଏଷ୍ଟ ସିଏ ହେଉଛି ପୁରୀ ଡିଷ୍ଟ୍ରିକ୍ଟ, ସିଏ ହେଉଛି ପୁରୀ। ଓକେ, ସେମିତି ଏସ୍ସିରେ ମନେ ରଖନ୍ତୁ, ଏସ୍ସିରେ ସବୁଠାରୁ ଅଧିକ କେଉଁଠି? ଗଞ୍ଜାମ। ଲୋଏଷ୍ଟ ହେଉଛି କେଉଁଠି? ଗଜପତି, ଗଜପତି। ଏଇଟା ହେଲା ହାଏଷ୍ଟ ଗଞ୍ଜାମ, ଲୋଏଷ୍ଟ ହେଲା ଗଜପତି। କ୍ଲିଅର ହେବେ? ଟ୍ରାଇବ୍ସ କନ୍ଧ। ହଁ, ଓକେ। ସୋ ଇଏ ଥିଲା ଆପଣଙ୍କର ଆଜିର ଯେଉଁଟା ଅତି ଇମ୍ପୋର୍ଟାଣ୍ଟ 10 କୋଶ୍ଚିନ୍ସ। କୋଶ୍ଚିନ୍ ଯେଉଁମାନେ କହୁଛନ୍ତି ବଢ଼େଇବା ପାଇଁ, ଦେଖନ୍ତୁ କୋଶ୍ଚିନ୍ ବଢ଼େଇଲେ କ୍ଲାସ ସରିଗଲା, ଯେଉଁମାନେ ଯିବା କଥା ଯାଇପାରିବେ, କିଛି ନାହିଁ। କୋଶ୍ଚିନ୍ ବଢ଼େଇବାରେ କିଛି ନାହିଁ, ଯେତେ ଅଧିକ ବଢ଼େଇଲେ କ୍ଲାସ ବହୁତ ଟାଇମ୍ ପଳେଇବ। ଏମିତି ତ ମୋର 40-45 ମିନିଟ୍ ଯାଇଥିବ, ମୋତେ ଯାହା ଲାଗୁଛି ଭିଡ଼ିଓ। କେତେ ମିନିଟ୍? 51 ମିନିଟ୍। ଓକେ, ତ ଅଭିୟସଲି ଯେଉଁମାନେ କେବଳ ସିରିୟସଲି ଆସ୍ପିରାଣ୍ଟସ ବା ପାଠପଢ଼ାକୁ, ମୋ ପାଠପଢ଼ା ଯେଉଁମାନେ ଭଲ ପାଉଛନ୍ତି ସେମାନେ ହିଁ ଫୁଲ୍ ଭିଡ଼ିଓ ଦେଖିବେ, ନହେଲେ ଏମିତି ଆସିବେ ଏମିତି କ'ଣ ସ୍କିପ୍ ମାରିକି ପଳେଇବେ, ବୁଝିହଉଛି? ମୁଁ ସେଇଟା ଚାହୁଁନି, ମୁଁ ଚାହୁଁଛି କେବଳ ମୋର ପିଲା ଦରକାର, ସେ ମୋ ସାଙ୍ଗରେ ଯେଉଁମାନେ ଆସୋସିଏଟ୍ ଅଛନ୍ତି ସେମାନେ ଜାଣିଛନ୍ତି ମୋ ପାଠପଢ଼ା କ'ଣ, ମୁଁ କ'ଣ, ମୋ ଉଦ୍ଦେଶ୍ୟ କ'ଣ, ସେଇଟା ସେମାନଙ୍କୁ ଭଲ ଭଲ ଭାବରେ ଜଣା। ତ ଅଧିକ ଲମ୍ବା ଭିଡ଼ିଓ ହେଇଗଲେ ଟୋଟାଲ ବି ଯେଉଁମାନେ ବି ଦେଖୁଛନ୍ତି ମୋତେ ଲାଗୁ ସେମାନଙ୍କୁ ବି ଭଲ ଲାଗିବନି, ମୁଁ ସେଥିପାଇଁ ଅଧିକ କୋଶ୍ଚିନ୍ ଆଣୁନାହିଁ। ଓକେ, ଆଉ ସେମିତି ୱାନ୍ ଲାଇନର୍ ଖାଲି ପଢ଼େଇଥିଲେ ହଁ ମୁଁ ବହୁତ ସାରା କୋଶ୍ଚିନ୍ କରିପାରିବି, 50 ମିନିଟ୍ରେ ମୁଁ ଅତି କମ୍ରେ 300 କୋଶ୍ଚିନ୍ ମୁଁ କମ୍ପ୍ଲିଟ୍ କରିଦେବି। ଓକେ, ପବନ କରୁନି ଭାବିବେ ସାର୍ ବୋଧେ ଏମିତି ଢାବା ବାଡ଼େଇ ଦେଉଛନ୍ତି, ନାହିଁ। ଆପଣ 2022 CGL ଏକ୍ଜାମ୍ ଦେଖିବେ ଯଦି, 40 ମିନିଟ୍ରେ ମୁଁ 260 କୋଶ୍ଚିନ୍ କଭର୍ କରୁଛି, ସେ ପୁଣି ମୋବାଇଲ ରେକର୍ଡିଂ ହେଇକିରି, ମାନେ ଯଦି ସେ ଭିଡ଼ିଓ ଏବେ ବି ପଡ଼ିଛି, କରେଣ୍ଟ ଆଫେୟାର କ୍ଲାସ୍ ୱାନ୍ ଲାଇନର୍ ଦେଇଥିଲି, 40 ମିନିଟ୍ରେ 260 କୋଶ୍ଚିନ୍ ପାଖାପାଖି ଡିସ୍କସ୍ କରିଛି। ତେଣୁକରି ୱାନ୍ ଲାଇନର୍ ଦେଇଦେବି ମାନେ 50 ମିନିଟ୍ରେ ମୁଁ 300 କୋଶ୍ଚିନ୍ ଆରାମସେ କଭର୍ କରିଦେବି, କିନ୍ତୁ କିଛି ଲାଭ ହେବନି, କିଛି ଫାଇଦା ହେବନି, ଯେଉଁ ଅନ୍ୟ ଚ୍ୟାନେଲ୍ ସାଙ୍ଗେ ମୋ ଚ୍ୟାନେଲ୍ ବି ସମାନ ହେଇଯିବ, ତ ସେଇଟା ମୁଁ ଚାହୁଁନାହିଁ କଦାପି। ତ ଧୀରେ ଧୀରେ କନସେପ୍ଚୁଆଲ ଜିନିଷ ଗୁଡ଼ା ସରିଯାଉ, ଆଉ ସେସବୁ ଜିନିଷ ଅଦର ପାର୍ଟ ଗୁଡ଼ା ଏତେ କଷ୍ଟ ନୁହଁ, ସେଗୁଡ଼ା ସବୁ ଏଟା ଖାଲି ମାନେ ଦେଖିଦେଲେ ଆପଣ ଆରାମସେ ହେଇଯିବ କିଛି ନାହିଁ, କିନ୍ତୁ ଏଗୁଡ଼ା ସବୁ ବୁଝିବା ଜିନିଷ, ତାକୁ ବୁଝିଦେଲା ପରେ ପ୍ରୋବ୍ଲେମ୍ ହେବନି। ଓକେ, ଥ୍ୟାଙ୍କ ୟୁ। ଆଉ କିଛି କ'ଣ ସଜେସନ୍ ଅଛି, କ'ଣ ଅଛି ମୋତେ କମେଣ୍ଟ କରିଦେବେ। ଥ୍ୟାଙ୍କ ୟୁ।